ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କୋଟି ଓଡ଼ିଆଙ୍କ ମହୁଡ଼ମଣି ମହାପ୍ରଭୁ ଅପୂର୍ବ ନେତ୍ରରେ ଭକ୍ତମାନଙ୍କ ସହିତ ଲୀଳା ରଚଉଛନ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ସେ କୋଟି ଓଡ଼ିଆଙ୍କ ମହୁଡ଼ମଣି, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କ ପାଇଁ ବ୍ୟାକୁଳିତ। ଆଜି ପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କ ସହିତ ସୁନ୍ଦର କିପରି ଲୀଳା କରୁଛନ୍ତି। ଆଉ ମହାପ୍ରଭୁ, ଆଉ ସେ ମହାପ୍ରଭୁ ମହାରାଣୀ ସ୍ୱରୂପରେ କାମ୍ପଲ୍ୟବାସୀ ଜଗଦମ୍ବିକା ମାଙ୍କୁ ଦର୍ଶନ କରୁଛନ୍ତି, ସୁଭଦ୍ରିକାଙ୍କୁ। ଆଉ ମହା ଜଗଦମ୍ବିକାଙ୍କର ସୁନ୍ଦର ଭାବରେ ସ୍ୱରୂପରେ ଆଉ ଏପଟେ ମହାପ୍ରଭୁ ପ୍ରତୀକ୍ଷା କରିଛନ୍ତି। ଆଉ ସେପଟେ ଚାରମାଳ ପ୍ରସ୍ତୁତ, ବନ୍ଧା ଚାଲି ଜାରି ରହିଛି ବନ୍ଧା। ସେପଟେ ପ୍ରତୀକ୍ଷା କଲେଣି କିଏ? ସେ ମହାରାଣୀ ଗୁଣ୍ଡିଚା ମା। ଗୁଣ୍ଡିଚା ମା ପ୍ରତୀକ୍ଷା କଲେଣି ମହାପ୍ରଭୁଙ୍କୁ, ଆଉ ମନ ମାନୁନି ମହାପ୍ରଭୁଙ୍କର। ଏପଟେ ଭକ୍ତଙ୍କୁ ଦେଖୁଛନ୍ତି, ଭକ୍ତଙ୍କୁ ଛାଡ଼ିକି ସେ ମହାପ୍ରଭୁ ଆଉ ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ପ୍ରସ୍ତୁତ ନାହାନ୍ତି କି? ଏ ମାଙ୍କର ସମ୍ପର୍କ ପୁତ୍ର ପ୍ରେମରେ ଆଜି ମା ବ୍ୟାକୁଳିତ। ପୁତ୍ର ମଧ୍ୟ ମହାପ୍ରଭୁ କାଳିଆ ସାନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଚିନ୍ମୟ ସ୍ୱରୂପ। ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଏପରି ଆଲୋଡ଼ନ ହେଇଛନ୍ତି, ସୁନ୍ଦର ପ୍ରସ୍ତୁତି। ଆଉ ଭକ୍ତମାନେ ମହାପ୍ରଭୁଙ୍କୁ ପାଖରେ ପାଇଛନ୍ତି, ଆଉ କ'ଣ ଛାଡ଼ିବେ? ହେ ମହାପ୍ରଭୁ, ଆପଣ ପରା ଜଗତ ପ୍ରାଣ ବନ୍ଧୁ, ଜଗତ ଜୀବନ ଆପଣ, ଆପଣଙ୍କ ବିନା ଅଗତିର ଗତି ନାହିଁ। ମହାପ୍ରଭୁ ଗତି ଆପଣ, ଆପଣ ହିଁ ଭକ୍ତ ଭଗବାନଙ୍କର ସମନ୍ୱୟ ଭାବକୁ ସୁନ୍ଦର ଅବଲୋକନ ଦର୍ଶକ ବନ୍ଧୁ କରୁଛନ୍ତି। ଆଜି ଭକ୍ତ ମନରେ ଗୋଟିଏ ହିଁ ଭାବ, ଗୋଟିଏ ହିଁ ପ୍ରେମ। ମହାପ୍ରଭୁ ଆସିଛନ୍ତି ଭକ୍ତଙ୍କ ପାଇଁ, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ନୀଳକନ୍ଦରରୁ ଛାଡ଼ି ଏ ନୀଳାଦ୍ରି ସିଂହ, ଏ ମହାପ୍ରଭୁ କୋଟି ଓଡ଼ିଆଙ୍କ ମହୁଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ହେଉଛନ୍ତି ସ୍ୱରୂପରେ ନୀଳାଦ୍ରି ସିଂହ ଅଟନ୍ତି। ଇଏ ମହାପ୍ରଭୁ ହେଉଛନ୍ତି କାଳିଆର ବଳିଆର ଭୁଜ ଅଟନ୍ତି। ଦର୍ଶନ କରୁଛନ୍ତି ଦୁଇ ଭାଇଙ୍କୁ। ଆହା, ଜଣେ ଧବଳ ନୟନ, ଜଣଙ୍କର ଧବଳ ସ୍ୱରୂପ, ଆଉ ଜଣଙ୍କର ମହାପ୍ରଭୁ କାଳିଆ ଶାନ୍ତ। ଇଏ କୃଷ୍ଣ ବରନ ଆଉ ଜଣେ ଶ୍ୱେତ ବରନ। ଏ ଶ୍ୱେତ ବରନ ଏବଂ କୃଷ୍ଣ ବରନ, ଆହା ଅପୂର୍ବ ସୁନ୍ଦର। ଆପଣ ତ କୃଷ୍ଣ ବଳରାମ, ଆପଣ ତ ଘନଶ୍ୟାମ, ଆପଣ ତ ରାମ ମହାପ୍ରଭୁ, ଆପଣ ହିଁ ଶ୍ୟାମ, ଆପଣ ହିଁ ସର୍ବସ୍ୱ ଅଟନ୍ତି। କାରଣ ଆପଣ ଆତ୍ମା, ଆପଣ ପରମାତ୍ମା, ଆପଣ ସର୍ବଭୂତାତ୍ମା, ଆପଣ ଜୀବ, ଆପଣ ଜଗତ, ଆପଣ ଚରାଚର ବିଶ୍ୱର ଜଗତର ଅସୀମ ପରିସୀମା ଅଟନ୍ତି ମଣିମା। ଏପଟେ ମା ଜଗଜ୍ଜନନୀଙ୍କୁ ଦର୍ଶନ କରୁଛନ୍ତି। ଭାଇ ଭଉଣୀଙ୍କର ସମନ୍ୱୟରେ ପ୍ରତୀକରେ ମହାପ୍ରଭୁ ବିରାଜିତ ଅଛନ୍ତି। ଯୋଗ ମାୟା, ଯୋଗ ଶକ୍ତି, ଆଦି ଶକ୍ତି କମଳ ଲୋଚନୀଙ୍କି ଦର୍ଶନ କରୁଛନ୍ତି। ଏପଟେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବଡ଼ ଭାଇଙ୍କର ମନ ମାନୁନି, ଆଉ ବଡ଼ ଭାଇ ଚଳଚଞ୍ଚଳ ହେଉଛନ୍ତି। ବଳଭଦ୍ର ମହାପ୍ରଭୁ ଚଳଚଞ୍ଚଳ ହେଉଛନ୍ତି। ଆଜି ସଚଳ ଅଚଳ ମହାମେରୁ ସଚଳ ହେଇଛନ୍ତି, ଆଉ ମନ ମାନୁନି ବଡ଼ବାର ଶାନ୍ତଙ୍କର। ଆହା କି ମୁଖ, ଶ୍ରୀମୁଖ ଉତ୍ତର ମହାପ୍ରଭୁଙ୍କର। ସୁନ୍ଦର ଭାବରେ ଭକ୍ତମାନେ ଉପସ୍ଥିତ ଅଛନ୍ତି। ସମସ୍ତ ସେବକ ମହାପ୍ରଭୁଙ୍କ ପାଇଁ ନେବା ପାଇଁ, ପହଣ୍ଡି ବିଜେ ହେବା ପାଇଁ ସମସ୍ତେ ଉପସ୍ଥିତ ହେଲେଣି। ଆଉ ସେ ବିଳମ୍ବ କେବଳ ଅପେକ୍ଷା ସେଇ ଚାର ମାଳକୁ। କାହିଁକି ଏଇ ମହାପ୍ରଭୁଙ୍କର ସୁନ୍ଦର ଭାବରେ ମହାପ୍ରଭୁଙ୍କ ସେବକମାନେ ସୁନ୍ଦର ଭାବରେ କିପରି ଭାବରେ ଚାରମାଳକୁ ବାନ୍ଧୁଛନ୍ତି। ଚାରମାଳକୁ ବାନ୍ଧି ସାରିଲା ପରେ ଏ ପାରମ୍ପରିକ ବୈଦିକ କ୍ରିୟା। ଆଜିକାଲି ଯାନ୍ତ୍ରିକ ଯୁଗରେ ବିଭିନ୍ନ ଯନ୍ତ୍ରପାତିର ଦୁନିଆ ଚାଲିଛି, କିନ୍ତୁ ମହାପ୍ରଭୁ ସେଇ ବୈଦିକ ପୁରୁଣା କାଳିଆ, ସେ ବୈଦିକ ପରମ୍ପରାକୁ ଅକ୍ଷରେ ଅକ୍ଷରେ ଭକ୍ତମାନଙ୍କ ସହିତ ପାଳନ କରୁଛନ୍ତି, ଭକ୍ତମାନଙ୍କୁ ସମଝାଉଛନ୍ତି, ବୁଝାଉଛନ୍ତି ସୁନ୍ଦର ଭାବରେ କିପରି ଚାରମାଳଟି ବନ୍ଧା ଯାଉଛି ମହାପ୍ରଭୁଙ୍କ ରଥରେ, ସେ ନନ୍ଦିଘୋଷ ରଥରେ, ଶ୍ରୀ ମହାପ୍ରଭୁଙ୍କର ଗରୁଡ଼ ଧ୍ୱଜ ରଥରେ। ସୁନ୍ଦର ଭାବରେ ମହାପ୍ରଭୁଙ୍କର କିପରି ଚାରମାଳ ବନ୍ଧାଯାଇ, ଏ ଚାରମାଳ ଦେଇ ତ ମହାପ୍ରଭୁ ଆସିବେ ନା, ଏ ଚାରମାଳକୁ ପୁଣି ନିରୀକ୍ଷଣ କରାଯିବ, ତାକୁ ପୁଣି ସଂଶୋଧିତ କରାଯିବ। ଏ ବନ୍ଧା ସରିଲା ପରେ ସମସ୍ତେ ଅପେକ୍ଷାରତ ଅଛନ୍ତି। ଆଉ ଭକ୍ତ ଭଗବାନଙ୍କୁ ଅବଲୋକ ନୟନରେ ଦର୍ଶନ କରୁଛନ୍ତି। କିପରି ମହାପ୍ରଭୁ ଦର୍ଶନ ନ ଦେବେ? କାହିଁକି ନା ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ସିଏ। ଆଉ ବଡ଼ବାଡ଼ ଶାନ୍ତ ଅପେକ୍ଷାରତ ଅଛନ୍ତି, ଆଉ ମନ୍ଦ ମନ୍ଦ ହସୁଛନ୍ତି। ଆହା ମଣିମା, ଆପଣ ବଡ଼ବାଡ଼ ଶାନ୍ତଙ୍କୁ ଦର୍ଶନ କରୁଛନ୍ତି, କରନ୍ତୁ କରନ୍ତୁ। ଦର୍ଶକ ବନ୍ଧୁ, ସତେ ଲାଗୁଛି କି ମହାପ୍ରଭୁଙ୍କର ସେ ନାଲିଆ ଅଧରରୁ ମନ୍ଦ ମନ୍ଦ ଭକ୍ତମାନଙ୍କୁ ଦେଖିକି ହସି ପକଉଛନ୍ତି କି? ଆହା ବଡ଼ବାଡ଼ ଶାନ୍ତ, ସବୁବେଳେ ରକ୍ତାକ୍ତ ଭୂମଣ୍ଡଳ, ଯାହାଙ୍କ ମୁଖ ସବୁବେଳେ କ୍ରୋଧମାନରେ ସମ୍ଭବାସନ ହୁଏ, ଯାହାଙ୍କ ମୁଖ ସବୁବେଳ ପାଇଁ ରକ୍ତାକ୍ତ ଭୂମଣ୍ଡଳମ ବଜ୍ରାଭ୍ରାମର ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ଜ୍ୱଳମ, ଯାହାଙ୍କ ଚୂଳରେ ଅନନ୍ତ ନାଗ ଶୋଭମାନ କରନ୍ତି, ଇଏ ହେଉଛନ୍ତି ଶେଷନାଗ। ଦୃଶ୍ୟମାନ ତ୍ରୟରଥ ବିରାଜିତ ସୁଶୋଭିତ, ଅନନ୍ତ ମହାପ୍ରଭୁଙ୍କର ଦଧିନୌତି ରୂପରେ ଚକ୍ର ନାରାୟଣ ବିରାଜିତ ସୁନ୍ଦର ଭାବରେ ଦଧିନୌତି ଭାବ ଭଗବାନଙ୍କର ସମନ୍ୱୟର ପ୍ରତୀକରେ ସେ ମହାପ୍ରଭୁ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବ ଅକର୍ମକର୍ତ୍ତା, ଅକର୍ମଦାତା, ଜୀବ ସ୍ୱରୂପ ଚିନ୍ତାମଣି ମହାପ୍ରଭୁ, ବଡ଼ିଆର ଭୁଜ ଜଗତର ନାଥ ଜଗତ ଚିନ୍ତାମଣି ବଡ଼ ଠାକୁରଙ୍କର ସୁନ୍ଦର ଭାବରେ ଶ୍ରଦ୍ଧା ବିଶ୍ୱାସ ପ୍ରତୀକ ଏ ମହାପ୍ରଭୁଙ୍କର ଓଲଟ ଶୁଆକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ରଥକୁ ଆପଣ ଦର୍ଶନ କରୁଛନ୍ତି ଅବଲୋକ ନେତ୍ରରେ ଜୟ ଜଗନ୍ନାଥ ଟିଭି କେ ମାଧ୍ୟମରେ ସୁନ୍ଦର ଭାବରେ। ହେ ଦର୍ଶକ ବନ୍ଧୁ, ଇଏ ମହାପ୍ରଭୁ ସୁନ୍ଦର ରୂପ ଅରୂପ ସ୍ୱରୂପକୁ ଜାଜୁଲ୍ୟମାନ କରି ଆଜି ପ୍ରକଟିତ ହୋଇଛନ୍ତି ଆଉ ମନ୍ଦ ମନ୍ଦ ହସୁଛନ୍ତି। କାହିଁକି? ଆଜି ଜନ୍ମ ବେଦିକି ଯିବେ, ମାଙ୍କ ପାଖକୁ ଯିବେ, ଆଜି ଯେତେବେଳେ ନିଜ ପରିଜନଙ୍କ ପାଖକୁ ଯିବେ, ଯେତେବେଳେ ଏତେ ଦିନ ପରେ ମହାପ୍ରଭୁ ମାଙ୍କ ପାଖକୁ ଆସିଛନ୍ତି, ନିଜ ଜନ୍ମସ୍ଥାନକୁ ଆସିଛନ୍ତି, ସେଥିପାଇଁ ତ ଆଜି ମନ୍ଦ ମନ୍ଦ ହସୁଛନ୍ତି। କାହିଁକି? ସେ ବଡ଼ ଠାକୁର ବଳିଆର ଭୁଜ ସବୁବେଳେ ଯିଏ ରକ୍ତାକ୍ତ ଭୂମଣ୍ଡଳ, ଯାହାଙ୍କ ମୁଖରୁ ସବୁବେଳେ ଜ୍ୟୋତି ପ୍ରକଟିତ ହୁଏ, ସତେ ଆଜି ହସୁଛନ୍ତି କି? ଆପଣ ଦୃଶ୍ୟମାନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଦେଖନ୍ତୁ ଦେଖନ୍ତୁ ସେ ମହାପ୍ରଭୁକୁ କିପରି ହସୁଛନ୍ତି ଆଉ ଭକ୍ତ ସେବକ ସମନ୍ୱୟରେ ମହାପ୍ରଭୁ ବିରାଜିତ ଅଛନ୍ତି, ଆନନ୍ଦିତ ହେଉଛନ୍ତି। ଚିତାଟି ମହାପ୍ରଭୁଙ୍କର ଝଟକୁଛି ଆଉ ତୁଳସୀ ପିନ୍ଧିଛନ୍ତି ମହାପ୍ରଭୁ ସୁନ୍ଦର ଭାବରେ। ଆଜି ଅପୂର୍ବ ବେଶମଣିମା, ଆପଣ ବଡ଼ବାଡ଼ ଶାନ୍ତ ବଳିଆର ଭୁଜ, ଆଜି ଆପଣ ଖୁସି ରହିଲେ ମହାପ୍ରଭୁ ଖୁସି ହୁଅନ୍ତି। ଆହା, ଆପଣ ପରା ଜଗବନ୍ଧୁଙ୍କର ସେଇ ଭାତୃ ମହାପ୍ରଭୁ, ଆପଣ ଜ୍ୟେଷ୍ଠ ଭାତୃ, ଆପଣ ହେଉଛନ୍ତି ବଡ଼ବାଡ଼ ଶାନ୍ତ। ଆପଣ ଆନନ୍ଦିତ ରହିଲେ ଜୀବ ଆନନ୍ଦିତ ରୁହନ୍ତି, ଭକ୍ତ ଭଗବାନଙ୍କୁ ଦର୍ଶନ କରନ୍ତି। ମହାପ୍ରଭୁଙ୍କୁ ଅନେଇକିରି ମହାପ୍ରଭୁ ଲୀଳା କରୁଛନ୍ତି ତ ବଡ଼ ଭାଇ ସବୁବେଳେ ହସନ୍ତି। କାହିଁକି ନା କାହ୍ନା ଯେତେବେଳେ ଆନନ୍ଦିତ ହୁଅନ୍ତି, ମହାପ୍ରଭୁ ଭକ୍ତମାନଙ୍କୁ ଦେଖି ଆନନ୍ଦିତ ହୁଅନ୍ତି ଆଉ ମହାପ୍ରଭୁଙ୍କୁ ଦେଖି ବଡ଼ବାଡ଼ ସାନ୍ତ ଆନନ୍ଦିତ ହୋଇଯାଉଛନ୍ତି। ଆଉ ମହାପ୍ରଭୁଙ୍କର ଅଦ୍ଭୁତ ରୂପ ସ୍ୱରୂପକୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟାକୁଳିତ ହୋଇଛନ୍ତି। ସତେ ଲାଗୁଛି ମହାପ୍ରଭୁ ଇନ୍ଦୁ ପରି ସିନ୍ଧୁ ଆପଣ ବୃନ୍ଦାବନ ମହାପ୍ରଭୁଙ୍କ ପାଇଁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସୁନ୍ଦର ପନ୍ତିମାନ ସବୁ ସୁସଜ୍ଜିତ ହୋଇ ମହାପ୍ରଭୁଙ୍କ ପାଖରେ ଉପସ୍ଥିତ ହେଉଛି। କାହିଁକି ନା ଇଏ ବଡ଼ବାଡ଼ ମହାପ୍ରଭୁ ହେଉଛନ୍ତି ଭୋଜନ ପ୍ରିୟ। ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆଲୋଟ ଚାମରର ବ୍ୟବସ୍ଥା, କାରଣ ପହଣ୍ଡି ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେଇ ଦିବ୍ୟ ମୁହୂର୍ତ୍ତ, ଯିଏ ମହାପ୍ରଭୁ ଘଣ୍ଟ ଘଣ୍ଟା ମୃଦଙ୍ଗ ଖୋଳ ତାଳର ତାଳେ ତାଳେ ନୃତ୍ୟ କରି କରି ମହାପ୍ରଭୁ ସେବକମାନଙ୍କ ଦ୍ୱାରା ଟାହିଆକୁ ହଲେଇ ହଲେଇ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ, ଯାହାର ନାମ ଆଡ଼ପ ମଣ୍ଡପ ବିଜେ। ସେ ରତ୍ନବେଦୀକୁ ଛାଡ଼ି ମହାପ୍ରଭୁ ନୀଳାଦ୍ରି କନ୍ଦରର ସିଂହ ଶ୍ରୀମନ୍ଦିରକୁ ଛାଡ଼ି, ରତ୍ନ ସିଂହାସନକୁ ଛାଡ଼ି ଆଜି ଜନ୍ମ ବେଦୀକି ବିଜେ କରିବେ। ମହାପ୍ରଭୁ ନିଜର ଜନ୍ମସ୍ଥାନକୁ ବିଜେ କରିବେ। ଶରଧାବାଲିରେ ଅଟକିଛନ୍ତି ମହାପ୍ରଭୁ, ଶରଧାବାଲିରେ ରଥ ବିରାଜିତ ଅଛନ୍ତି। ଗୁଣ୍ଡିଚା ମହାରାଣୀ ଅପେକ୍ଷା କରିଛନ୍ତି କେତେବେଳେ ସେଇ ଭଗବତୀ ଆସିବେ, ମୋ ଝିଅ ଆସିବେ, ମହା କାମ୍ପିଲ୍ୟବାସୀ ଆସିବେ, ସେ ହରିଦ୍ରାମୁଖୀ ଚାନ୍ଦମୁହିଁ ଆସିବେ। ସୁନ୍ଦର ଭାବରେ ମା ଅପେକ୍ଷାରତ ଅଛନ୍ତି। ମା ମଧ୍ୟ ସୁନ୍ଦର ରୂପରେ କରୁଣାମୟୀ ଚରାଚର ଜୀବ ଜଗତ ଯୋଗ ମାୟା ମଧ୍ୟେ ଦେବୀ ପରାତ୍ପରା ଭଗବତୀ ସା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜଗନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହୀ ମେ ମୁକ୍ତି ମୁକ୍ତିଂ ହରିପଦ ଯୁଗଲାମ ଯୋଗ ମାୟା ସ୍ମରାମି। ସେ ଭକ୍ତି, ସେ ମୁକ୍ତି, ସେ ଦାୟିନୀ ଭଗବତୀ ଯୋଗ ମାୟା, ଯିଏ ହରିଙ୍କର ପଦଙ୍କୁ ସଦା ସର୍ବଦା ଚିନ୍ତନ କରନ୍ତି। ହେ ଦର୍ଶକ ବନ୍ଧୁ, ହେ ଭକ୍ତ ବନ୍ଧୁ, ମହାପ୍ରଭୁ କିପରି ସୁନ୍ଦର ଭାବରେ ସତକେ ଚକାଚକା ନୟନକୁ ଭକ୍ତ ଆଡ଼ିକି ପ୍ରସାରିତ କରିଦେଉଛନ୍ତି, ଅନେଇ ଦେଉଛନ୍ତି କୋଉଠି ମହାପ୍ରଭୁ। ଆହା, ଅପୂର୍ବ ରୂପ ଦେଖୁଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କର ସେ ହସୁକୁ, ମହାପ୍ରଭୁ କିପରି ହସୁଛନ୍ତି। ଆପଣଙ୍କ ରଙ୍ଗା ଅଧର ମହାପ୍ରଭୁ, ହେ ବଡ଼ବାଡ଼ ସାନ୍ତେ, ଆପଣଙ୍କର ହସ ଏତେ ସୁନ୍ଦର ମହାପ୍ରଭୁ, କୋଉଠି ରଖିଥିଲେ ଆପଣଙ୍କ ଏ ହସ? ଇଏ ଚନ୍ଦ୍ରମୁଖ ଆପଣଙ୍କର ନୟ, ଆପଣଙ୍କ ମୁଖ ମହାପ୍ରଭୁ। ଆପଣ ହେଉଛନ୍ତି ସଦାଶିବ ସ୍ୱରୂପ ଶଙ୍କର୍ଷଣ ହଳାୟୁଧ। ଆପଣ ସବୁବେଳେ ଭକ୍ତେ କୁହନ୍ତି ବଡ଼ବାଡ଼ ସାନ୍ତ ଭାରି ରାଗି, ଆଜି କିନ୍ତୁ ଏତେ ଆନନ୍ଦିତ ହେଉଛନ୍ତି ମହାପ୍ରଭୁ। ଆହା, କାହିଁକି ଆଜି ବଡ଼ବାଡ଼ ସାନ୍ତ ଆନନ୍ଦିତ ହେବାର କାରଣ କ'ଣ? କାରଣ ହେଉଛନ୍ତି ଏଇ ମହାପ୍ରଭୁ। ମହାପ୍ରଭୁ ଯାହାଙ୍କୁ ଆପଣ ଦର୍ଶନ କରୁଛନ୍ତି, ଇଏ କିଏ? କିଏ ଇଏ? ଇଏ ହେଉଛନ୍ତି କୋଟି ଓଡ଼ିଆଙ୍କ ମହୁଡ଼ମଣି, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ନାୟକ, ଜଗତ ଚରାଚର ଜୀବ ଜଗତ କୀଟ ପତଙ୍ଗ ତରୁ ତୃଣର ଯିଏ ହେଉଛନ୍ତି ଅଧୀଶ୍ୱର, ସେ ବ୍ରହ୍ମାଣ୍ଡ ନାୟକ, ଅଖିଳାଣ୍ଡ କୋଟି ଜୀବ ଜଗତର ଯିଏ ହେଉଛନ୍ତି ସ୍ରଷ୍ଟା, ଆତ୍ମା ପରମାତ୍ମା ଭୂତାତ୍ମା ସରାଚର ଜୀବ ଜଗତର ଯିଏ ହେଉଛନ୍ତି ରଚୟିତା, ସେଇ ମହାପ୍ରଭୁଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। କାହିଁକି ଜୀବ ପରମଙ୍କର ସଂଯୋଗ ଆଜି ମହାପ୍ରଭୁ କରିଛନ୍ତି ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ମହାପ୍ରଭୁ କେତେ ମନ୍ଦ ମନ୍ଦ ହସୁଛନ୍ତି। ଆସି ପରା ଜନ୍ମ ବେଦିକି ଆସିଛନ୍ତି, ମାଙ୍କ ପାଖକୁ ଯିବେ, କାଲି ମାଙ୍କ ହାତ ରନ୍ଧା ଖାଇବେ। ମହାପ୍ରଭୁ ସ୍ୱରୂପରେ ଅଦ୍ଭୁତ ଭାବରେ ମହାପ୍ରଭୁ ଜଗତ ଜୀବନ, ଜଗତ ପ୍ରାଣ ବନ୍ଧୁ, ଜଗତ ସ୍ରଷ୍ଟା, ଜଗତ ନିୟନ୍ତା, ଜଗତ ଜୀବନ ମହାପ୍ରଭୁ ସବୁବେଳେ ମହାଲକ୍ଷ୍ମୀଙ୍କ ହାତ ରନ୍ଧା ଖାଆନ୍ତି। ଏଇ 9 ଦିନ ମହାପ୍ରଭୁ ସୁନ୍ଦର ଭାବରେ ଜଗତ ଜୀବନ, ଜଗତ ଚିନ୍ତାମଣି ମହାପ୍ରଭୁ ସ୍ୱରୂପରେ ସ୍ୱରୂପ ଯାତ୍ରାରେ ମହାପ୍ରଭୁ ଗୁଣ୍ଡିଚା ଘରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ରତ୍ନବେଦୀ ଛାଡ଼ି ମହାପ୍ରଭୁ ଆସିଛନ୍ତି ଏବଂ ଜନ୍ମବେଦୀରେ ମହାପ୍ରଭୁ ବିଜେ ହେବେ। ସୁନ୍ଦର ଭାବେ ମାଙ୍କର ହାତ ରନ୍ଧା ଖାଇବେ। ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ପାଇଁ ସୁସର୍ଜିତ ପନ୍ତି। ଇଏ ମହାପ୍ରଭୁଙ୍କ ସେବା ପାଇଁ କ'ଣ ନା ମହାପ୍ରଭୁ ଟିକେ ଭୋଜନ ପ୍ରିୟ ମାଧବ, ତାଙ୍କୁ ଟିକେ ଭୋକ ଲାଗେ ଆଜ୍ଞା। କାହିଁକି ଜଗଜ୍ଜନନୀଙ୍କ ଦର୍ଶନ। ମା ଆପଣ ହେଉଛନ୍ତି ପରାଶକ୍ତି ନା, ଆପଣ ଯୋଗ ମାୟା ନା, ଯୋଗ ପୀଠାଧୀଶ୍ୱରୀ ନା, ଆପଣ ଲୀଳା କରନ୍ତି ନା। ସେଇ ଜଗଦମ୍ବିକା ମହାପ୍ରଭୁଙ୍କ ପାଇଁ ସୁସର୍ଜିତ ମହାପ୍ରଭୁଙ୍କ ପାଇଁ ପ୍ରସାଦ ସେପଟେ ପ୍ରସ୍ତୁତିର ପ୍ରକ୍ରିୟା। ଜଗଦମ୍ବିକାଙ୍କ ପାଖରେ ଠିଆ ହୋଇଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପଟବସ୍ତ୍ରକୁ କିପରି ସୁନ୍ଦର ଭାବରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଉଛି। କାହିଁକି ଇଏ ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ଅଦ୍ଭୁତ ଜୀବ, ମହାପ୍ରଭୁ ଜୀବ ପରମର ସମନ୍ୱୟ। କାହିଁକି ନା ମହାପ୍ରଭୁ ହେଉଛନ୍ତି ନୀଳାଦ୍ରି କନ୍ଦରର ସିଂହ। ଆଜି ସେଇ ନୀଳାଦ୍ରି କନ୍ଦରର ସିଂହ କିପରି ଭାବରେ ମହାପ୍ରଭୁ ଭକ୍ତମାନଙ୍କ ସହିତ ଲୀଳା କରୁଛନ୍ତି। କାହିଁକି ନା ଭକ୍ତ ମୋର ପିତା ମାତା, ଭକ୍ତ ମୋର ବନ୍ଧୁ। ମା ଦେଖୁଛନ୍ତି ସୁନ୍ଦର ଭାବରେ ଆଲୋଟ ପ୍ରସ୍ତୁତ ମଧ୍ୟ ମହାପ୍ରଭୁଙ୍କ ସେବା ପାଇଁ। ଆଉ ସେଇ ଅପେକ୍ଷାର ଅନ୍ତ ମହାପ୍ରଭୁ ନୀଳାଦ୍ରି କନ୍ଦରର ସିଂହ ଆଜି ଯେଉଁ ଜନ୍ମ ବେଦିକି ଯାତ୍ରା କରିବେ, ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୂକ୍ଷ୍ମ ଭାବରେ ସୁପ୍ରସ୍ତୁତି ସହିତ ସମସ୍ତ ମଠମାନଙ୍କ ମଧ୍ୟରୁ ମହାପ୍ରଭୁଙ୍କ ପାଇଁ ସେବା ପାଇଁ ରାଧାବଲ୍ଲଭ ମଠ, ବଡ଼ଓଡ଼ିଆ ମଠ, ରାଘବ ଦାସ ମଠ, ମହାପ୍ରଭୁଙ୍କର ଅନନ୍ୟ ମଠ ତରଫରୁ ମହାପ୍ରଭୁଙ୍କ ପାଇଁ ସେବା ପାଇଁ ସେ ମହାପ୍ରଭୁ ଭୁଞ୍ଜନ୍ତି ଭୁଞ୍ଜିବା ଠାକୁର ଆପଣ ମହାପ୍ରଭୁ। ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଭୋକ ଲାଗିଥାଏ ମହାପ୍ରଭୁ। ସେଥିପାଇଁ ଇନ୍ଦ୍ରଦୁମ୍ନ ମହାରାଜା ସତ୍ୟ ଯୁଗରେ କହିକି ଯାଇଥିଲେ, ମହାପ୍ରଭୁ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କର ସମସ୍ତ କାର୍ଯ୍ୟ କରୁଥିବେ, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଆପଣ ସେବା କରୁଥିବେ, ଆପଣ କିଛି ପ୍ରସାଦ ରୂପରେ ପାଉଥିବେ, ଆଉ ସେଇ ପ୍ରସାଦକୁ ମହାପ୍ରସାଦ କରି ଭକ୍ତମାନଙ୍କ ପାଖରେ ପହଞ୍ଚଉଥିବେ। ଏହା ହିଁ ମୋର କାମନା। ସେଥିପାଇଁ ଆପଣ ସେହିଆକୁ ଲକ୍ଷ୍ୟ ରଖିଛନ୍ତି ମହାପ୍ରଭୁ। ଆପଣ କେତେବେଳେ ଭୁଲନ୍ତି ନାହିଁ। କାହିଁକି ଭକ୍ତ ପଛେ ମହାପ୍ରଭୁ ଆପଣଙ୍କୁ ଭୁଲିଯାଏ, ଆପଣ କିନ୍ତୁ ଭକ୍ତଙ୍କୁ ଭୁଲନ୍ତିନି। ଆପଣଙ୍କୁ ସେ ଭକ୍ତଙ୍କ ଭାବ କେବେ ଭୁଲନ୍ତିନି। ସେଥିପାଇଁ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଭକ୍ତମୟ ପରିବେଶ, ସମସ୍ତଙ୍କ ପାଟିରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ମାଧବ, ଆପଣ ଆଜି ମାଧବ ରୂପରେ କିଏ ଡାକନ୍ତି ତ କିଏ ଡାକନ୍ତି ମୋର ପ୍ରାଣ, କିଏ ଡାକନ୍ତି ମୋର ସ୍ୱାମୀ, କିଏ ଡାକନ୍ତି ମୋର ନାଥ, କିଏ ଡାକନ୍ତି ମୋର ପୁଅ, କିଏ ମୋର ଡାକନ୍ତି ମହାପ୍ରଭୁ। ଆପଣ ମୋର ପିତା ମାତା, ଆପଣ ମୋର ବନ୍ଧୁ, ଆପଣ ମୋର ସଖା, ଆପଣ ମୋର ସର୍ବସ୍ୱ। ହେ ନାଥ, ଆପଣ ହିଁ ମୋର ପ୍ରାଣର ପତି। ହେ ଦର୍ଶକ ବନ୍ଧୁ, ଏ ସରାଚର ଜୀବ ଜଗତରେ ସମସ୍ତେ ହେଉଛନ୍ତି ନାରୀ, ଏକମାତ୍ର ପୁରୁଷ ହେଉଛନ୍ତି କିଏ? ସେ ଏଇ ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗୋଟିଏ ପୁରୁଷ। ସେଥିପାଇଁ ବେଦ କହନ୍ତି, କ'ଣ କହନ୍ତି ନା ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁಂ ସର୍ବଗಂ ଦୃଷ୍ଟ୍ୱା ଅତ୍ର ତିଷ୍ଠତି ଦଶାଙ୍ଗୁଲମ୍। ଇଏ ହେଉଛନ୍ତି ପରମ ପୁରୁଷ। କାରଣ ଆଙ୍କର ପରମ ପୁରୁଷ ହେଉଛନ୍ତି ଇଏ 100 ଆଖି, 100 ମହାପ୍ରଭୁ ସହସ୍ର ସହସ୍ର ନୟନ। ସେଥିପାଇଁ ବେଦ ମଧ୍ୟ ଆଙ୍କୁ ଆଖ୍ୟା କରନ୍ତି, କିନ୍ତୁ ଏ ପରିସୀମା ବାହାରେ, ଏ ବେଦ ବେଦାନ୍ତ ଉପନିଷଦର ପରିସୀମା ବାହାରେ ସୁନ୍ଦର ରୂପ। ଧୀରେ ଧୀରେ ମହାପ୍ରଭୁଙ୍କର ସାଜ ଗଲାଣି। ଦର୍ଶକ ବନ୍ଧୁ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ। ଇଏ ମହାପ୍ରଭୁଙ୍କର ଟ୍ରଙ୍କରେ କ'ଣ ନେଇକିରି ଆଇଛନ୍ତି? ଆ ଜନ୍ମବେଦୀକି ଆସିଛ, କ'ଣ ଇଏ ଟ୍ରଙ୍କରେ ନେଇକି ଆଇଛ? କ'ଣ ନେଇକିରି ଯାଉଛ? କାହିଁକି କିଛି ଜଣଉନ? ଆ ଭକ୍ତମାନେ ଦର୍ଶନ କରୁଛନ୍ତି, କ'ଣ ଆ ଭିତରେ ଅଛି? ଆହା, ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯୁଆଡ଼େ ଯାଆନ୍ତି, ଇଏ ମହାପ୍ରଭୁ ହେଉଛନ୍ତି ଏମିତିକା। କାହିଁକି ନା ଆମେମାନେ ଯେତେବେଳେ ଯାତ୍ରା କରୁ, ଆମର ଡ୍ରେସ୍, ଆମର ସୋହ ପାଉଣ୍ଡର, ଆମର ଭାବ, ଆମେ ସବୁ ନେଇକି ଯାତ୍ରା କରିଥାଉ। ପାନିଆ ଠାରୁ ଦର୍ପଣ ପର୍ଯ୍ୟନ୍ତ ସବୁ ନେଇକିରି ଯାଇଥାଉ ସାଙ୍ଗରେ। କାହିଁକି ନା ଆମେ ଯାତ୍ରା କରିବାକୁ ଯାଇଛେ, ପୁଣି ଫେରିବା, ଆମେ ସେଠି ରହିବା, ସେଠି ଖାଇବା। ମାଙ୍କ ପାଖକୁ ଆସିଛନ୍ତି ତ ମହାପ୍ରଭୁ ସବୁ ଦ୍ରବ୍ୟ ନେଇକିରି ଆସିଛନ୍ତି। କାହିଁକି ନା ମାଙ୍କୁ ହଇରାଣ କରିବେନି। ଆପଣ ସବୁ ନେଇକି ଯାଆନ୍ତି, ପୁଣି ଲୀଳା କରନ୍ତି, ପୁଣି ଭକ୍ତଙ୍କ ସହିତ ଭାବ କରନ୍ତି। ଆହା, ସୁନ୍ଦର ମୁଖ ଆଜି, ସତେ ଲାଗୁଛି ବଡ଼ବାଡ଼ ଶାନ୍ତ, ମନ୍ଦ ମନ୍ଦ ହସୁଛନ୍ତି ରଙ୍ଗା ଅଧରରୁ ମହାପ୍ରଭୁଙ୍କର। ଆହା, ନୟନଟି ଅଦ୍ଭୁତ ସୁନ୍ଦର, ଧବଳ ନୟନ, ଗୌର ବର୍ଣ୍ଣ ଆପଣ, ସୁବର୍ଣ୍ଣ। ଆପଣଙ୍କ ମୁଖ ଦେଖିଦେଲେ ସତେ ଲାଗେ କି ମହାପ୍ରଭୁ ଆପଣ ହେଉଛନ୍ତି ସଦାଶିବ ଶଙ୍କର ଭଗବାନ, ସତ୍ୟ ଶିବ ସୁନ୍ଦର କି। ଆପଣ ତ ସର୍ବତତ୍ତ୍ୱର ଭିନ୍ନରେ ମହାପ୍ରଭୁ, ଆପଣ ତ ଶଙ୍କର୍ଷଣ, ଆପଣ ତ ହଳାୟୁଧ, ଆପଣ ତ ମହାପ୍ରଭୁ ଆପଣ ହେଉଛନ୍ତି କାମପାଳ। ସୁନ୍ଦର ଭାବରେ ଆପଣଙ୍କ ମୁଖ। ଏପଟେ ଦର୍ଶନ ଜଗଦମ୍ବିକା, ସମସ୍ତଙ୍କ ମନ ଚଳଚଞ୍ଚଳ, ଆଉ କାହା ମନ ସୁନ୍ଦର ଭାବରେ ରହିଛି। ଭକ୍ତ ଭଗବାନଙ୍କର ସେବକମାନ, ସେବକ ମହାଭାଗ ମାନେ ମହାପ୍ରଭୁଙ୍କ ନେବା ପାଇଁ ମଧ୍ୟ ଚଳଚଞ୍ଚଳ, ଆଉ ମନ ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଖରେ। ଭକ୍ତ ଦର୍ଶନ କରୁଛନ୍ତି, ମହାପ୍ରଭୁ ଆନନ୍ଦରେ ବସିଛନ୍ତି, ଭକ୍ତମାନଙ୍କୁ ରଙ୍ଗା ଅଧରରେ ଅମୃତ ପାନ କରିବାକୁ ଦେଉଛନ୍ତି। କାହିଁକି ନା ଭକ୍ତ ଯେତେବେଳେ ଦର୍ଶନ କରନ୍ତି, ଭକ୍ତ ସବୁବେଳେ ଦର୍ଶନ ପିପାସୁ। ଭକ୍ତଙ୍କ ମନରେ ହିଁ କେବଳ ଗୋଟିଏ ଭାବ, ଗୋଟିଏ ପ୍ରେମ। କ'ଣ ନା ମହାପ୍ରଭୁ ଆପଣଙ୍କ ଟିକେ ଦର୍ଶନ, ଆପଣଙ୍କର ଟିକେ କଥା ଶ୍ରବଣ, ଆପଣଙ୍କ ଚକାନୟନକୁ ଟିକେ ଦର୍ଶନ କରିଦେଲେ। କୁଆଡ଼ୁ କୁଆଡ଼ୁ ଭକ୍ତ ଆସନ୍ତି। କୋଉଠି ମହାପ୍ରଭୁ ଆପଣଙ୍କର ବଡ଼ଦାଣ୍ଡରେ ଶୋଇଯାଆନ୍ତି। କେହି ଭକ୍ତ ଆସନ୍ତି, ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଶୟନ କରନ୍ତି। କାହିଁକି ନା ନୀଳାଦ୍ରି ସିଂହଙ୍କୁ କେତେବେଳେ ଟିକେ ଦର୍ଶନ କରିଦେବେ। ଆଏ ମହାପ୍ରଭୁ, କୋଉଠି ରହିଲେ କାଳେ ଆପଣ ପଳେଇ ଯିବେ କି? ଆପଣଙ୍କୁ ସମୟ ହବନି କି? ଆପଣଙ୍କୁ ଆପଣ କେତେବେଳେ ପଳେଇବା ଲୋକ? ଆପଣ ଚଳଚଞ୍ଚଳ ଲୋକ। ଆଜି ଅଚଳ ମହାମେରୁ ଆପଣ ସଚଳ ହେଇଛନ୍ତି। ସେଥିପାଇଁ ଭକ୍ତ ଭଗବାନଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ବଡ଼ ଦାଣ୍ଡରେ ରହିଯାଆନ୍ତି। ରଥଯାତ୍ରା ଦିନ ମହାପ୍ରଭୁ ସୁନ୍ଦର ଭାବରେ ଅନେକ ଅନେକ ଭକ୍ତ ମହାପ୍ରଭୁଙ୍କୁ ଜଗିକି ରହିଲେ। କାହିଁକି ନୀଳାଦ୍ରି ସିଂହ ଇଏ କେତେବେଳେ କୌଣସି ଭକ୍ତଙ୍କ ସହିତ କାଳେ ପଳେଇ ଯିବେ କି? ସବୁ ଭକ୍ତମାନେ ଅନେଇକି ରହିଥାନ୍ତି। କାହାଙ୍କୁ? ସେ କାଳିଆଧନଙ୍କୁ। ସୁନ୍ଦର ଭାବରେ କମ୍ପିଲ୍ୟବାସିନୀ ଜଗଦମ୍ବିକାଙ୍କୁ ଆମେ ଦର୍ଶନ କରୁଛେ। ଆହା, ଅପୂର୍ବ ନୟନ ଆପଣଙ୍କର। ହେ ମାତେଶ୍ୱରୀ, ହେ କରୁଣାମୟୀ, ହେ କରୁଣା ବରୁଣାଲୟୀ, ହେ ଜଗଦମ୍ବିକେ, ଆପଣ ହେଉଛନ୍ତି ଚରାଚର ଜୀବ ଜଗତର ଯୋଗ ମାୟା ରୂପରେ ବିରାଜିତା। ହେ ଜଗଦମ୍ବିକେ, ଆପଣ ହେଉଛନ୍ତି ସୁନ୍ଦର ରୂପ। ଏବେ ଦର୍ଶନ କରୁଛନ୍ତି ଆମର ମୁଖ୍ୟ ପ୍ରଶାସକ ମହାଭାଗଜୀ ଆସିକି ନିରୀକ୍ଷଣ କରୁଛନ୍ତି। କାହିଁକି ନା ଚାରମାଳ ସଠିକ ରୂପରେ ବନ୍ଧା ଯାଇଛି ନା ନାହିଁ, ଭାବକୁ ପରିବେଷଣ କରୁଛନ୍ତି। ଆଉ ଏପଟେ ହଳାୟୁଧ, ଏପଟେ ମୁଷଳାୟୁଧ, ଇଏ ମହାପ୍ରଭୁ ଶଙ୍କର୍ଷଣ ଭଗବାନ। ମହାପ୍ରଭୁ ଆଜି କ'ଣ ଭାବୁଛନ୍ତି? ମାଙ୍କ ପାଖରେ ଆଲୋଟ, ମହାପ୍ରଭୁଙ୍କ ମାଙ୍କ ପାଖରେ, ଜଗଦମ୍ବିକା ପାଖରେ ସୁନ୍ଦର ଭାବରେ ସେବକ ମହାଭାଗମାନେ ଚାମରକୁ ସେବା କରୁଛନ୍ତି। ମାଙ୍କୁ ଗରମ ଲାଗୁଥିବ କି? ଆହା, ଆପଣ ତ ସୂକ୍ଷ୍ମ ଶରୀର, ଆପଣ ତ ଯୋଗ ମାୟା ରୂପ, ଆପଣ ହରିପଦ ଯୁଗଲମ ଯୋଗ ମାୟା ସ୍ମରାମି। ଆପଣଙ୍କର କାନ୍ତି ଅବର୍ଣ୍ଣନୀୟ ମା, ଆପଣ ଶୂନ୍ୟ ମା, ଶୂନ୍ୟ ପହଣ୍ଡିରେ ଯାଆନ୍ତି। ମାଙ୍କର ପହଣ୍ଡି ହେଉଛି ଶୂନ୍ୟ। କାହିଁକି ନା ସିଏ ହେଉଛନ୍ତି ଦେବୀ ଆଦିଶକ୍ତି ପରମ କଲ୍ୟାଣମୟୀ, ଯିଏ ହେଉଛନ୍ତି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତାଶ୍ଚ ଭୈରବୀ, ଧୂମାବତୀ, ବଗଲାମୁଖୀ, ମାତଙ୍ଗୀ, କମଲାତ୍ମିକା, ଦଶମହାବିଦ୍ୟାଙ୍କର ଯିଏ ଊର୍ଦ୍ଧ୍ୱରେ ଯେ ପରାଶକ୍ତି, ପରମ ପ୍ରେମମୟୀ ଆଦିଶକ୍ତି ସ୍ୱରୂପିଣୀ ଦର୍ଶନ କରୁଛନ୍ତି। ସେପଟେ ମହାପ୍ରଭୁ ଚଳଚଞ୍ଚଳ ହେଉଛନ୍ତି। ଆହା, ଅପୂର୍ବ ହରିଦ୍ରା ମୁଖ ଆପଣଙ୍କର। ହେ ଲାବଣ୍ୟବତୀ କମନୀୟ ମୂର୍ତ୍ତି, ଆପଣ ହେଉଛନ୍ତି ସାକ୍ଷାତ ଯୋଗମାୟା, ଯୋଗଧୀଶ୍ୱରୀ, ଯୋଗ ପୀଠାଧୀଶ୍ୱରୀ। ଇଏ ହେଉଛନ୍ତି ଯୋଗମୟ ପୁରୁଷ। ଆପଣ ଔପୌରୁଷୀୟ ମଣିମା, ଆପଣ ବ୍ରହ୍ମାଣ୍ଡର ନାୟକ, ଆପଣ ହେଉଛନ୍ତି ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ରଚୟିତା, ଯାହାଙ୍କ ପାଖରେ ବ୍ରହ୍ମା ସ୍ତୁତି କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ଦର୍ଶକ ବନ୍ଧୁ, ପଟ୍ଟଚିତ୍ରରେ ବ୍ରହ୍ମା ସ୍ତୁତି କରୁଛନ୍ତି, ଜଗଦମ୍ବିକେ ବିରାଜମାନ ଅଛନ୍ତି। ସୁନ୍ଦର ରୂପ। ଆଜି ସମସ୍ତେ ଚଳଚଞ୍ଚଳ, ମାଙ୍କ ମନ ବ୍ୟାକୁଳିତ ମାଙ୍କ ଦର୍ଶନ ପାଇଁ। ମାଙ୍କ ମନ ଆଉ ବୁଝୁନାହିଁ। କାହିଁକି? ମା ଆଜି ପ୍ରତୀକ୍ଷା କରିଛନ୍ତି। ଆହା, ମାତୃସ୍ନେହରେ ବିକଳିତ ମନ ଏତେ ଦିନ ଧରି ମହାପ୍ରଭୁଙ୍କର ସେଇ ପ୍ରତୀକ୍ଷା। ମହାପ୍ରଭୁ ସବୁବେଳେ ତ ଶ୍ରୀମନ୍ଦିରରେ ରହନ୍ତି। ମହାପ୍ରଭୁ ତ ସବୁବେଳେ ପ୍ରତ୍ୟେକ ଦିନ ଭଗବାନଙ୍କର ବିଭିନ୍ନ ନୀତି କାନ୍ତି ମହାପ୍ରଭୁ ଶ୍ରୀମନ୍ଦିରରେ ଥାଇ କରନ୍ତି। କିନ୍ତୁ ମହାପ୍ରଭୁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଠାରୁ ମହାପ୍ରଭୁ ଅଦ୍ଭୁତ ନୀତି କରନ୍ତି ଆଉ ମହାପ୍ରଭୁ ଲୀଳା କରନ୍ତି। କୌଣସି ଲୀଳା ନା ଯାହାର ନାମ ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରାର ଲୀଳା। ଅଦ୍ଭୁତ ଭାବରେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ, ମାଙ୍କ ହାତରୁ ହାତରନ୍ଧା ଖାଇବା ପାଇଁ ଆସନ୍ତି। ସେପଟେ ମହାଲକ୍ଷ୍ମୀ ଅନେଇ ବସିଛନ୍ତି। ଆଏ ମହାପ୍ରଭୁ, ତମେ ଗଲ, ଯାଇଛ ଯାଇଛ ଯାଇଛ, କୁଆଡ଼େ ଯାଇଛ? ହଁ, ଯାଇଛନ୍ତି ମହାପ୍ରଭୁ ବୁଲିବାକୁ। ଏପର୍ଯ୍ୟନ୍ତ ମା ଜାଣିନାହାନ୍ତି ମହାପ୍ରଭୁ କୁଆଡ଼େ ଯାଇଛନ୍ତି। ଜାଣିବେ ଜାଣିବେ ମହାଲକ୍ଷ୍ମୀ, ହେରା ପଞ୍ଚମୀ ଦିନ ଜାଣିବେ। ମହାପ୍ରଭୁ ଯେତେବେଳେ ଭଗବତୀ ଜଗଦମ୍ବିକା ମହା ଭଗବତୀ ରାଜରାଜେଶ୍ୱରୀ ବିମଳା ମାଙ୍କୁ ପଚାରିବେ, କୁଆଡ଼େ ଯାଇଛନ୍ତି କି? ଇଏ ଯୋଗମାୟା, ଇଏ ସବୁ କ୍ଷେତ୍ରରେ ଅଛନ୍ତି, ଇଏ ଯୋଗ ଶକ୍ତି। ମା କିନ୍ତୁ ସବୁ ଜାଣିଛନ୍ତି, ସୁଭଦ୍ରା ମା ସବୁ ଜାଣିଛନ୍ତି, କିନ୍ତୁ କାହାକୁ କିଛି କହିନାହାନ୍ତି। ଇଏ ହେଉଛନ୍ତି ନଣନ୍ଦ ପରା, କାହିଁକି ଭାଉଜଙ୍କୁ କହିକି ଆସିନାହାନ୍ତି? ସେଥିପାଇଁ ତ ମହାଲକ୍ଷ୍ମୀ ଟିକେ ମହାପ୍ରଭୁଙ୍କ ପାଖରେ ଅଭିମାନ କରିବେ। ଆହା, ଅଭିମାନୀୟ ପୁରୁଷ ଆପଣ, ଭକ୍ତ ତ ଆପଣଙ୍କ ପାଖରେ ଅଭିମାନ କରନ୍ତି, ତାଙ୍କୁ ମଧ୍ୟ ଭାଗନ୍ତି ଆପଣ। ଭକ୍ତ ସବୁବେଳେ ଆପଣଙ୍କ ପାଖରେ ରହନ୍ତି, ଭକ୍ତଙ୍କୁ ସବୁବେଳେ ଧାରଣ କରନ୍ତି। ମାଙ୍କୁ କହିକି ଆସିନାହାନ୍ତି, ମା ପ୍ରତୀକ୍ଷାରତ ଅଛନ୍ତି। ଆଉ ମା ଯେତେବେଳେ ଆସିବେ, ଆପଣ ଆସିଛନ୍ତି ମାଙ୍କ ପାଖକୁ ମାତୃତ୍ୱ ସ୍ନେହ ପାଇଁ, ସେପଟେ ମହାଲକ୍ଷ୍ମୀ ସ୍ତ୍ରୀ ଅପେକ୍ଷା କରିକି ଅଛନ୍ତି। ହଉ ହଉ, ପୁଣି ଏପରି ଲୀଳା ଆପଣଙ୍କର, କିପରି ଭାବ ଆପଣଙ୍କର, ଭକ୍ତମାନଙ୍କର ଲୀଳା ସୁନ୍ଦର ଭାବ। ଏପଟେ ଧବଳ ବର୍ଣ୍ଣ ମହାପ୍ରଭୁ ହଳାୟୁଧ ମୁଷଳାୟୁଧଙ୍କୁ ଦର୍ଶନ କରୁଛନ୍ତି, ଅପେକ୍ଷା କରିଛନ୍ତି ଗୋଟିଏ ସମୟ। ମହାପ୍ରଭୁ ସେପଟେ ଗୁଣ୍ଡିଚା ମହାରାଣୀ ଆଉ ଅପେକ୍ଷା କରିପାରୁନାହାନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା, କିପରି ମନ୍ଦ ମନ୍ଦ ହସୁଛନ୍ତି ସେ ବଡ଼ ଠାକୁର ବଳିଆର ଭୁଜ। ଆହେ ମହାପ୍ରଭୁ, ଆପଣଙ୍କ ଇଏ ମୁଖ, ଇଏ ହସ, ସତେ ଆପଣ ଆଜି ହସୁଛନ୍ତି ମଣିମା। ଏ ରୂପକୁ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ, ପ୍ରେମମୟ ପୁରୁଷ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳାମୃତକୁ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସୁନ୍ଦରମୟ ପୁରୁଷୋତ୍ତମ କ୍ଷେତ୍ରରେ ଭିଜୁଛନ୍ତି ମହାପ୍ରଭୁ, ଆଡ଼ପ ମଣ୍ଡପ ବିଜେ ହେବେ ମହାପ୍ରଭୁ, ଚାରମାଳର ପ୍ରସ୍ତୁତି। ମହାପ୍ରଭୁ ଭକ୍ତମାନଙ୍କର ଅଦ୍ଭୁତ ଦର୍ଶନ ଦେଉଛନ୍ତି। ସୁନ୍ଦର ବିମ୍ବାନନ ସ୍ୱରୂପ ମହାପ୍ରଭୁ, ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ, ଆନନ୍ଦ କନ୍ଦ ସ୍ୱରୂପ। ଆଜି ମହାପ୍ରଭୁଙ୍କର ନାକ ଠାରୁ ମହାପ୍ରଭୁଙ୍କର ଶ୍ରୀରଙ୍ଗା ଅଧର ପର୍ଯ୍ୟନ୍ତ ଜ୍ୟୋତି ପ୍ରସାରିତ ହେଉଛି। ଭକ୍ତମାନଙ୍କୁ ସତରେ ଭକ୍ତିର ସିନ୍ଧୁରେ ପରିବେଶିତ କରୁଛନ୍ତି। ଦର୍ପଦଳନ ରଥ, ଦେବୀ ରଥ ଜାଜୁଲ୍ୟମାନ ମା ଭଗବତୀ ବିରାଜିତା। କିଏ ସେ, କିଏ ବିରାଜିତା ନା କାମ୍ବିଲ୍ୟବାସିନୀ ଦିବ୍ୟା ଦର୍ପଦଳନୌ ବିରାଜିତା। କାମ୍ବିଲ୍ୟବାସିନୀ ଜଗଦମ୍ବିକା ପରାଶକ୍ତି ପରମ ପ୍ରେମମୟୀ ଆନନ୍ଦମୟୀ ଭଗବତୀ ଜଗଦମ୍ବିକେ ଯୋଗମାୟା କାମ୍పిଲ୍ୟବାସିନୀ ହରିଦ୍ରାମୁଖୀ ମା ସୁଭଦ୍ରିକା ବିରାଜିତା। କିପରି ଆଲଟ ଭଗବତୀଙ୍କ ପାଖରେ ଚାମର ସେବା କରାଯାଉଛି। ଆହା ହେ ଜଗଜ୍ଜନନୀ, ଆପଣ ତ ସଂସାରର ଯୋଗମାୟା, ପୁଣି ମହାପ୍ରଭୁଙ୍କର ଭଉଣୀ। ଆହା, ଆପଣ ପ୍ରଥମ ଅଲିଅଳି, ଆପଣ ସବୁଠାରୁ ସାନ, ସେଥିପାଇଁ ତ ଆପଣ ମଝିରେ ଅଛନ୍ତି। ଦି ଭାଇ ସାଇଟିରେ ଅଛନ୍ତି, ଏପଟେ ବଡ଼ ଭାଇ ଅଛନ୍ତି, ସେପଟେ ସାନ ଭାଇ ଅଛନ୍ତି, ମଝିରେ ଆପଣ ଅଛନ୍ତି। ପାଖରେ ଆପଣଙ୍କ ପାଖରେ ଆପଣଙ୍କୁ ରକ୍ଷା କରିବା ପାଇଁ ମହାପ୍ରଭୁ ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ ଆଜ୍ଞା ଦେଇଛନ୍ତି। ଆରେ ଭଉଣୀ ଯାଉଛି, କିପରି ସେ ଯିବ? କ'ଣ ଏକୁଟିଆ ରଥରେ ବସିଲାଣି, କିପରି ଯିବ? ସେଥିପାଇଁ ମହାପ୍ରଭୁ ନିଜ ଆୟୁଧ ବୈଷ୍ଣବାସ୍ତ୍ର ସାକ୍ଷାତ ସୁଦର୍ଶନ ଭଗବାନଙ୍କୁ ସୁଭଦ୍ରା ମାଙ୍କ ରଥରେ ବିରାଜମାନ କରିଛନ୍ତି। ଏପଟେ ଆଜି ମନ୍ଦ ମନ୍ଦ ହସୁଛନ୍ତି। କ'ଣ ମଣିମା ଆପଣଙ୍କର ଭାବ, କାହିଁକି ଆପଣ ଆଜି ଏତେ ହସୁଛନ୍ତି? ଆଚ୍ଛା ଆଚ୍ଛା, ଆପଣଙ୍କ ଯିବେ ଯିବେ ବୋଲି। ଆ ହା ହା ହା, ଅଦ୍ଭୁତ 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 ରୂପ, ଅଦ୍ଭୁତ ବର୍ଣ୍ଣାନା ବର୍ଣ୍ଣାନାମ କ୍ଷେତ୍ରସ୍ମି ପୁରୁଷୋତ୍ତମಂ ଚ ବୈ। ଦର୍ଶକ ବନ୍ଧୁ, ଏ ସୁନ୍ଦର ରୂପକୁ ଦର୍ଶନ କରନ୍ତୁ, କିପରି ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ହସୁଛନ୍ତି। ଆଉ କାଳିଆଶାନ୍ତ ରଙ୍ଗା ଅଧରରୁ ମହାପ୍ରଭୁ କିପରି ଭକ୍ତମାନଙ୍କୁ ଚାହାଣି ଦେଉଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁ କିପରି ଭକ୍ତ ଆଡ଼ିକି ଅନେଇଛନ୍ତି। ଆଜି ମନ କୁଆଡ଼ିକି ଲାଗୁନି, କେବଳ ଭକ୍ତ ଆଡ଼ିକି ଅନେଇଛନ୍ତି। କାହିଁକି ନା ମହାପ୍ରଭୁ ଭକ୍ତଙ୍କ ସହିତ ଏପରି ମିଳିଗଲେଣି, ଆଉ ବୋଧେ ଯିବାକୁ ଗୁଣ୍ଡିଚା ମନ୍ଦିରକୁ ଇଚ୍ଛା ନାହିଁ ମହାପ୍ରଭୁଙ୍କର। କିପରି ମହାପ୍ରଭୁ ଅନଉଛନ୍ତି, କାହିଁକି କାହିଁକି? ସେପଟେ ବଡ଼ ଠାକୁର ବଡ଼ ବାର ଶାନ୍ତ, ଇଏ ଗୋଟେ ଲୀଳା ଚାଲିଛି, ଗୋଟେ ଭକ୍ତ ମହାପ୍ରଭୁଙ୍କ ପାଖରେ କ'ଣ ଗୋଟେ ଲୀଳା କରୁଛନ୍ତି। ସେଥିପାଇଁ ଦି ଭାଇ ଆଜି ଅନନ୍ତ ଅଦ୍ଭୁତ ରୂପରେ, ଅନନ୍ତ ଜଣେ ହେଉଛନ୍ତି ଆଦି ଅନନ୍ତ ରୂପରେ ସାକ୍ଷାତ ବଳଭଦ୍ର ଭଗବାନ। ଆଜି ସ୍ୱରୂପକୁ ପ୍ରକଟିତ କରିକି, ଆଜି ଜାଜୁଲ୍ୟମାନ ରୂପକୁ ପ୍ରକଟିତ କରିକିରି ଅନନ୍ତ ରୂପରେ ହସୁଛନ୍ତି। ଆଜି ମନ୍ଦ ମନ୍ଦ ହସୁଛନ୍ତି ମହାପ୍ରଭୁ। ଏପଟେ ଭଗବତୀ ସୁଭଦ୍ରିକା କାମ୍ପିଲ୍ୟବାସିନୀ ଜଗଦମ୍ବିକା ପ୍ରସ୍ତୁତ ହେଲେଣି, ଆଉ ମାଙ୍କର ମନ ମାଙ୍କ ପାଖରେ ରହିଲାଣି। କାହିଁକି? ମାତୃତ୍ୱ ସ୍ନେହ। ଗୁଣ୍ଡିଚା ମହାରାଣୀ ପ୍ରତୀକ୍ଷା କଲେଣି, ଆଉ କେତେ ଦିନ ପ୍ରତୀକ୍ଷା କରିବେ? ଆଉ ମହାପ୍ରଭୁ, ଆପଣ ପରା କଥା ଦେଇଥିଲେ ଯିବେ ବୋଲି, ଆପଣ ଆସିଛନ୍ତି ମାତୃସ୍ନେହ ପାଇଁ। ମା ମଧ୍ୟ ଅପେକ୍ଷା କଲେଣି, ଭକ୍ତମାନେ ମଧ୍ୟ ଆପଣଙ୍କୁ ଅପେକ୍ଷା କଲେଣି। ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କ ପରା ପହଣ୍ଡି ପାହୁଣ୍ଡ ପରା ଆପଣଙ୍କର। ଆପଣ ଚାଲନ୍ତି ନାହିଁ ମଣିମା, ଆପଣ ଚାଲିବା ଠାକୁର ନୁହନ୍ତି। ଆପଣ କ'ଣ କେମିତି ଯାଆନ୍ତି ନା ଆପଣ ପାହୁଣ୍ଡ ପକେଇ ପକେଇ ଯାଆନ୍ତି। କିପରି ନା ଘଣ୍ଟ ଘଣ୍ଟା ଖୋର କରତାଳ ନାଦ ବ୍ରହ୍ମରେ ଧାମ ଚକ ରୂପକ ଧମଟକ ଢୁଣ୍ଟାର ରୂପକ ନାଥ ସ୍ୱରୂପମ। ଇଏ ଧଡ଼କ ଧଡ଼କ ଧ୍ୱନିରେ କମ୍ପମାନ କରିକି ମହାପ୍ରଭୁ ଆପଣ ନିଜେ ହିଁ ଆସନ୍ତି। ସେଥିପାଇଁ ହଳାୟୁଧ ମୁସଳାୟୁଧକୁ ଦର୍ଶନ କରୁଛନ୍ତି। ଚଳଚଞ୍ଚଳ ହେଲାଣି ଧୀରେ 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 ମହାପ୍ରଭୁଙ୍କ ରଥ। କାହିଁକି? ସେବକମାନେ ଆସିଛନ୍ତି। ମହାପ୍ରଭୁ ପହଣ୍ଡି ହେବେ ପରା। କିଏ ପହଣ୍ଡି ହେବେ? ଏ ବ୍ରହ୍ମାଣ୍ଡର ନାୟକ, ଅଖିଳାଣ୍ଡ କୋଟି ଜଗତର ସ୍ରଷ୍ଟା, ସଦାଶିବଙ୍କ ରୂପ, ପରମବ୍ରହ୍ମ ସ୍ୱରୂପରେ ରୂପରେ ବିରାଜିତ ଶେଷନାଗ ଅନନ୍ତ ହଳାୟୁଧଙ୍କୁ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁ ତ ଲୀଳାମୟ ପୁରୁଷୋତ୍ତମ। ଆପଣଙ୍କ ଲୀଳା ତ ଆପଣ ଜାଣନ୍ତି। ଭକ୍ତ ଭଗବାନଙ୍କର ଅପୂର୍ବ ଲୀଳା ଆପଣ କରୁଛନ୍ତି, ଆଉ ଭକ୍ତ ସବୁବେଳେ ବ୍ୟାକୁଳିତ। ଜଗଦମ୍ବିକା ବିରାଜିତା ଅଛନ୍ତି। ମହାପ୍ରଭୁ ଆଜି ବଡ଼ ଠାକୁର ହସୁଛନ୍ତି। ମହାପ୍ରଭୁ ଆଜି ଭଗବତୀ ସାକ୍ଷାତ ବିରାଜିତା ଅଛନ୍ତି। ତା ମହାପ୍ରଭୁ କ'ଣ ଗୋଟେ ଲୀଳା କରୁଛନ୍ତି। ଆଜି ମନ୍ଦ ମନ୍ଦ ହସୁଛନ୍ତି ବଡ଼ ଠାକୁର। ଆଜି ମହାପ୍ରଭୁ ଆନନ୍ଦ ରୂପରେ ହସୁଛନ୍ତି। ଆହା, ମହାପ୍ରଭୁଙ୍କ ଆପଣଙ୍କ ଏଇ ରୂପ କୋଉ ବରଷ ହେଇନଥିବ। କାହିଁକି ଆଜି ଆପଣ ଏତେ ହସୁଛନ୍ତି? ଆଜି ମନରେ କ'ଣ ଅଛି ଆପଣଙ୍କର? ଆଜି ଏତେ ଆନନ୍ଦିତ ଆପଣ କାହିଁକି? ନା ମହାପ୍ରଭୁ ଏତେ ଆନନ୍ଦିତ ହେବାର କାରଣ, ବଡ଼ ଠାକୁର ମହାପ୍ରଭୁ ଏତେ ଆନନ୍ଦିତ ହେଉଛନ୍ତି କାହିଁକି? କଳା ଶାନ୍ତ କାଳିଆ ଶାନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କୌଣସି ଗୋଟେ ଲୀଳା କରୁଛନ୍ତି, ଆଉ ଲୀଳାକୁ ଦୃଶ୍ୟମାନ କରୁଛନ୍ତି କିଏ ସେ? ନା ବଡ଼ବାଡ଼ ଶାନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଭାଇ ସେ ମହାପ୍ରଭୁ ବଳଭଦ୍ର ନିଶ୍ଚିନ୍ତ ରୂପରେ ଆଜି ସେଥିପାଇଁ ମନ୍ଦ ମନ୍ଦ ହସୁଛନ୍ତି, ସୁନ୍ଦର ଭାବକୁ ପ୍ରକଟିତ କରୁଛନ୍ତି। ସୁନ୍ଦରମୟ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଅଦ୍ଭୁତ ରୂପରେ ଚିନ୍ତାଶୀଳ ସ୍ୱରୂପକୁ ଚିନ୍ତନ କରିକିରି ଆଜି ଭକ୍ତ ଭଗବାନଙ୍କୁ ଅଦ୍ଭୁତ ବ୍ୟାକୁଳିତ। ହେ ଯୋଗମାୟା, ଆପଣ ସର୍ବଶ୍ରେଷ୍ଠା ଅଟନ୍ତି। ଆପଣ ଯୋଗ ଶକ୍ତିର ଅଧିକାରିଣୀ, ଯେଉଁ ମାୟାକୁ ଆପଣ ଲଗେଇ ଦିଅନ୍ତି। ଆଜି ଭକ୍ତ ଭଗବାନଙ୍କ ପାଖରେ ସମସ୍ତ ସେବକ ପୂର୍ଣ୍ଣ ସମର୍ପିତ ଭାବ ସହିତ। କାହିଁକି ନା ମାଙ୍କୁ ଆପଣ ହିଁ ଆପଣଙ୍କ କାର୍ଯ୍ୟ କରନ୍ତି। ମା, ଆପଣଙ୍କୁ କିଏ ବା ନବା, କାହାର ବା ତା ଶକ୍ତି ଅଛି? ହେ ଜଗଜ୍ଜନନୀ, ହେ ପରାଶକ୍ତି ପରମ ପ୍ରେମମୟୀ, ଆପଣ ହିଁ ସମସ୍ତ କାର୍ଯ୍ୟ କରନ୍ତି। ଆପଣ ହିଁ ଚରାଚର ଜୀବଜଗତକୁ ମାୟାରେ ବାନ୍ଧିକି ରଖିଛନ୍ତି। ଆପଣ ଚାହିଁଲେ ହିଁ ଭଗବତ କୃପା ପ୍ରାପ୍ତି ହେଇପାରେ। କାହିଁକି ନା ଆପଣ ହେଉଛନ୍ତି ଯୋଗ ମାୟା, ଯୋଗ ପୀଠାଧୀଶ୍ୱରୀ ହେଉଛନ୍ତି ଆପଣ। ସେଥିପାଇଁ ତ ହରିପଦ ଯୁଗଲମ ଯୋଗ ମାୟା ସ୍ମରାମି। ଯଦି ହରିଙ୍କର ପଦ ପାଇବାକୁ ଅଛି, ଆପଣଙ୍କ ପଦକୁ ସ୍ମରଣା କରିବା ପାଇଁ ପଡ଼ିବ, ଆପଣଙ୍କ ଚରଣରେ ପଡ଼ିବା ପାଇଁ ପଡ଼ିବ। ଏଇ ମହାପ୍ରଭୁଙ୍କୁ ପାଇବାର ଅଛି, ସୁଭଦ୍ରା ମାଙ୍କ ଚରଣରେ ପଡ଼ିବା ପାଇଁ ପଡ଼ିବ। କାହିଁକି ନା ସିଏ ହେଉଛନ୍ତି ଯୋଗ ମାୟା। ଆଉ ଇଏ ମାୟାବୀ ଠାକୁର। ଇଏ ସବୁବେଳେ ମାୟା ରଚନ୍ତି। ଇଏ ସବୁବେଳେ ଚିନ୍ତା କରୁଥାନ୍ତି ଭକ୍ତଙ୍କୁ କିପରି ରୂପରେ ମାୟାରେ ପକେଇବେ। ଏ ମାୟାବୀ ରତ୍ନ, ଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ପରମ ପୁରୁଷ କ୍ଷେତ୍ରରେ, ପରମ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି ସୁନ୍ଦର ଭାବରେ। ମହାପ୍ରଭୁଙ୍କର ସେଇ ତାଳଧ୍ୱଜ ରଥରେ ଦୃଶ୍ୟମାନ ହେଉଛନ୍ତି। ମହାପ୍ରଭୁଙ୍କର ଚାରମାଳ ବନ୍ଧା ଯାଉଛି ସୁନ୍ଦର ଭାବରେ। ଇଏ ମହାପ୍ରଭୁଙ୍କର ପ୍ରକ୍ରିୟା, ଇଏ ମହାପ୍ରଭୁଙ୍କର ଭାବ, ସୁନ୍ଦରମୟ ପରିବେଶ। ଆଜି ମହାପ୍ରଭୁଙ୍କର ଅନନ୍ୟ ଭାବରେ ପରିଲକ୍ଷିତ ହେଉଛନ୍ତି ଜଗତର ସ୍ରଷ୍ଟା, ଜଗତର ନିୟନ୍ତା, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସୁନ୍ଦର ସ୍ୱରୂପ ମହାପ୍ରଭୁଙ୍କର। ଆହା, ଅପୋଲକ ନୟନରେ ଭକ୍ତ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରୁଛନ୍ତି। ଆଉ କିଛି ସମୟର ପ୍ରତୀକ୍ଷା ପରେ ମହାପ୍ରଭୁ ବିରାଜମାନ ସ୍ୱରୂପକୁ କିପରି ପହଣ୍ଡି ହେଇ ସେ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସୁଭଦ୍ରା ମା ଚକ୍ରରାଜ ସୁଦର୍ଶନ ଭଗବାନ ମଧ୍ୟ ବିରାଜମାନ କରିବେ। ସୁନ୍ଦର ଭକ୍ତ, ଆପଣ ଏହିପରି ଯୋଡ଼ି ହୋଇ ରହନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କାହିଁକି? ନା ମହାପ୍ରଭୁଙ୍କର ସେଇ ଆଡ଼ପ ବିଜେ ଦର୍ଶନ କରିବା ପାଇଁ ଆପଣମାନେ ପ୍ରତୀକ୍ଷା ଅଛନ୍ତି ନା? ଆଜି ସମସ୍ତେ ପ୍ରତୀକ୍ଷା। ଆଜି ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା। ଆଜି ମହାପ୍ରଭୁ ଆପଣଙ୍କ ଶ୍ରୀଅଙ୍ଗରେ ଏ ଝଟକୁଚି ମହାପ୍ରଭୁଙ୍କର ସୋଲ ଚିତା। ଆହା, ଆପଣ ସୁବର୍ଣ୍ଣ ଚିତା ନେଇକିରି ଆସନ୍ତିନି କାହିଁକି ନା ଯାତ୍ରା କରିବାକୁ ଆସନ୍ତି। ଦର୍ଶକ ବନ୍ଧୁ, ସୁନ୍ଦର ଶିକ୍ଷା ଦିଅନ୍ତି ଏଇଠୁ ମହାପ୍ରଭୁ। ଆପଣମାନେ ସୁନ୍ଦର ଶିକ୍ଷା ନିଅନ୍ତୁ ମହାପ୍ରଭୁଙ୍କ ଠାରୁ। କ'ଣ ନା ଯେତେବେଳେ ଆମେ କୌଣସି ଜାଗାକୁ ଯାତ୍ରା କରିବା ପାଇଁ ଯାଇଥାଉ, ଆମ ସର୍ବାଙ୍ଗ ଶରୀରରୁ ସୁବର୍ଣ୍ଣ ଅଳଙ୍କାର ମାନ ବାହାର କରିଦିଆଯାଏ। କାହିଁକି ନା ମହାପ୍ରଭୁ ସବୁବେଳେ ସୁବର୍ଣ୍ଣ ଅଳଙ୍କାରକୁ ଯତ୍ନର ସହ ରଖନ୍ତି। ବାହାରକୁ ଯାତ୍ରା କରୁଛନ୍ତି, ମହାପ୍ରଭୁଙ୍କର ଓଲାରା ସେବକ ସୁବର୍ଣ୍ଣ ଚିତା ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଖରେ ଲାଗି କରିଛନ୍ତି ସୋଲ ଚିତା। ସୁବର୍ଣ୍ଣ ଚିତା ମହାପ୍ରଭୁ ରଖିକି ଆସିଛନ୍ତି ଭଣ୍ଡାରଙ୍କ ମହାପ୍ରଭୁଙ୍କର ସୁନ୍ଦର ରତ୍ନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପୁଣି ମହାପ୍ରଭୁ ଲଗେଇବେ। ଆହା, ସୁବର୍ଣ୍ଣ ଚିତା ଆପଣଙ୍କର ମହାପ୍ରଭୁ ସୋଲ ଚିତାରେ ଝଟକୁଛନ୍ତି। ସୁନ୍ଦର ନିର୍ଦ୍ଦେଶ ଦିଅନ୍ତି ଆପଣ ଯେ ବାହାର ଜାଗାକୁ ଗଲେ ସୁବର୍ଣ୍ଣ ଧାରଣ କରନ୍ତୁ ନାହିଁ। ଯାତ୍ରା ସମୟରେ ବାହାର ଜାଗାକୁ ଯାଉଛନ୍ତି, ବାଟରେ ଅନେକ ଲୋକ ମିଳିବେ, ଅନେକ ଭକ୍ତ ମିଳିବେ। ଆଏ ମହାପ୍ରଭୁ, ଆପଣ ମାନବ ତନୁଧାରୀ, ମାନବ ମାନଙ୍କୁ ଏତେ ସଂକେତ ଦିଅନ୍ତି। ଆହା, ଆପଣ ପରା ପରମ ବ୍ରହ୍ମ। କି ରୂପ ବର୍ଣ୍ଣିବି ମଣିମା, ମୋ ଭାଷା ପାଉନାହିଁ, ଆପଣଙ୍କ ପାଇଁ ଶବ୍ଦ ପାଏ ନାହିଁ। କାହିଁକି ନା ଆପଣ ନିଜେ ହିଁ ଶବ୍ଦ ବ୍ରହ୍ମ, ଆପଣ ହିଁ ନିଜେ ହିଁ ଦାରୁ ବ୍ରହ୍ମ। ହେ ମହାପ୍ରଭୁ, ଆପଣଙ୍କ ପାଇଁ ସମସ୍ତେ ପ୍ରତୀକ୍ଷାରତ ଭକ୍ତ ଭଗବାନ ସମନ୍ୱୟରେ ଗୋଟିଏ ହିଁ ଭାବକୁ ଚାହୁଁଛନ୍ତି। ମଣିମା, କେବେ ଆପଣ ସେ ତଳକୁ ଓହ୍ଲେଇବେ? ଚକା ବିଜେ ହେଇଛନ୍ତି ଆପଣ, ରୁନ୍ଧା ହେଇଛନ୍ତି ରଥରେ, କାଳେ ଆପଣ ପଳେଇ ଯିବେ ବୋଲି ରୁନ୍ଧା ହେଇଛନ୍ତି ଆପଣ। ସେଇ ପହଣ୍ଡି ବିଜେ କେତେବେଳେ ଆରମ୍ଭ ହେବ? ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଭକ୍ତ ବ୍ୟାକୁଳିତ। ରଥରେ ତ ଦର୍ଶନ କରୁଛନ୍ତି, ଆପଣ ଆଡ଼ପ ମଣ୍ଡପରେ ଦର୍ଶନ କରିବେ ଭକ୍ତ। ଆହା, ଅପୂର୍ବ ଲୀଳାମୟ କ୍ଷେତ୍ରରେ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ରୂପ ଚିନ୍ମୟ ସ୍ୱରୂପ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଭକ୍ତ ଭଗବାନ ସମନ୍ୱୟରେ କିପରି ଆଲୋଡ଼ିତ ହେଉଛନ୍ତି। ଆହା, ଅଦ୍ଭୁତ ଚଳଚଞ୍ଚଳ ହେଲାନି ମହାପ୍ରଭୁଙ୍କର କ୍ଷେତ୍ର। ଆଉ କିଛି ସମୟର ପ୍ରତୀକ୍ଷା, ସେଇ ମହାପ୍ରଭୁ ଟାହିଆକୁ ହଲେଇ ହଲେଇ ଆମ ପାଖକୁ ଆସିବେ। ରତ୍ନ ସିଂହାସନ ମହାପ୍ରଭୁ ରଥାରୂଢ଼ ହେଇଛନ୍ତି, ତାପରେ ଜନ୍ମ ବେଦିକି ଯାତ୍ରା କରିବେ। ରତ୍ନ ସିଂହାସନକୁ ତ ଛାଡ଼ିକି ଆସିଛନ୍ତି ମହାପ୍ରଭୁ, ପୁଣି ଯିବେ ଜନ୍ମ ବେଦୀକୁ, ଜନ୍ମ ବେଦୀରେ ଲୀଳା କରିବେ। ବର୍ତ୍ତମାନ ରଥ ଉପରେ ବସିଛନ୍ତି, ଲୀଳା କରୁଛନ୍ତି, ତୁଳସୀକି ଧାରଣ କରିଛନ୍ତି, ଭକ୍ତମାନଙ୍କ ପାଖକୁ ତୁଳସୀ ଦଉଛନ୍ତି। କାହିଁକି? ଏ ତୁଳସୀ ପ୍ରିୟ ମାଧବ ସେଇ ମହାପ୍ରଭୁ ଅଦ୍ଭୁତ ଭାବରେ ଅବର୍ତ୍ତ ବର୍ଣ୍ଣା, ଅବର୍ତ୍ତକର୍ତ୍ତା, ଅକର୍ତ୍ତକର୍ତ୍ତା, ଅକର୍ମ କର୍ମ ବରଦାୟକ ସିଏ। କାହିଁକି? ଯାହା କେହି କରିପାରନ୍ତିନି ତା ମହାପ୍ରଭୁ କରନ୍ତି, ସକଳ ଜୀବ ଜଗତକୁ ଉଦ୍ଧାର କରନ୍ତି। ସେଥିପାଇଁ ତ ଉଦ୍ଧାରମୟ ପୁରୁଷୋତ୍ତମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭାବମୟ କ୍ଷେତ୍ରରେ ମହାପ୍ରଭୁ ସବୁବେଳେ ହିଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କ ସହିତ ଲୀଳା କରନ୍ତି। କାହିଁକି? ଲୀଳାମୟ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତ ଭଗବାନ ସୁନ୍ଦର ଜାଜଲ୍ୟମାନ ରୂପ ମହାପ୍ରଭୁଙ୍କର କ୍ଷେତ୍ର। ଆଉ ତିନି ରଥରେ ବିରାଜିତ ମହାପ୍ରଭୁ। ଏପଟେ ବଡ଼ ଠାକୁର ମହାପ୍ରଭୁ ସ୍ୱରୂପରେ। ଆହା, ଚିନ୍ତାମଣିଙ୍କ ପାଖରୁ କ'ଣ ଗୋଟେ ବାକ୍ସଟେ ଆସିଲାଣି। ଆହା, ପଠେଇଲେଣି, ଧୀରେ ଧୀରେ ପଠଉଛନ୍ତି ମହାପ୍ରଭୁ, ଧୀରେ ଧୀରେ ପଠଉଛନ୍ତି। ବଡ଼ ଠାକୁର ଆଗୁଆ ପଠେଇଦେଲେ, ମାଙ୍କ ପାଖରୁ ଆଗୁଆ ପଠେଇଦେଲେ, କିନ୍ତୁ ମହାପ୍ରଭୁ ଟିକେ ବିଳମ୍ବ। କାହିଁକି ବିଳମ୍ବ ଲୋକଟିଏ ସେ, ସବୁବେଳେ ଭକ୍ତମାନଙ୍କୁ ଚାହାନ୍ତି, ଭକ୍ତମାନଙ୍କ ପାଖରେ ଟିକେ ରହିବା ପାଇଁ। ଧୀରେ ଧୀରେ ମହାପ୍ରଭୁ ଧୀରେ ଧୀରେ ଚଞ୍ଚଳ ହେଉଛନ୍ତି। ଆ ଚଞ୍ଚଳ ପୁରୁଷ ଆପଣ ଅଚଳ ମହାମେରୁ ସଚଳ ହେଉଛନ୍ତି। ଆହା, ଏ ଭଗବତୀଙ୍କ ସ୍ୱରୂପକୁ ଦର୍ଶନ କରୁଛନ୍ତି। ଅଦ୍ଭୁତ ରୂପ ଜଗଦମ୍ବିକାଙ୍କ ସ୍ୱରୂପ ଚିନ୍ତନ ରୂପରେ ମା ଆପଣ ହେଉଛନ୍ତି ଆଦି ରୂପିଣୀ ଆଦିଶକ୍ତି। ନମୋ ଦେବ୍ୟೈ ମହାଦେବ୍ୟೈ ଶିବାଇ ସତତଂ ନମ ନମଃ ପ୍ରକୃତି ଭଦ୍ରାଇ ନିୟତାଂ ପ୍ରଦୁସ୍ତାಂ। ଦେବୀ ଜଗଦମ୍ବିକେ, ଆପଣ ପରମବ୍ରହ୍ମମୟୀ ପ୍ରେମମୟୀ ବିଶ୍ୱଚରାଚରମୟୀ ହେଉଛନ୍ତି ଆପଣ। ଆପଣଙ୍କ ପାଦପଦ୍ମ ବିନା, ଆପଣଙ୍କ କୃପା ବିନା ଏ ହରି ମିଳନ୍ତି ନାହିଁ। ଆପଣ ଯେଉଁ ହରିଙ୍କି ଦର୍ଶନ କରୁଛନ୍ତି, ଏ ପରମବ୍ରହ୍ମଙ୍କ ଦର୍ଶନ କରୁଛନ୍ତି, ଏ ମାୟାବୀ ପୁରୁଷ ଭକ୍ତମାନଙ୍କ ପାଖରେ ମାୟା ଲଗେଇ ଦିଅନ୍ତି। କେତେବେଳେ ଭକ୍ତଙ୍କୁ କୋଉ ବନ୍ଧନରେ ବାନ୍ଧନ୍ତି, ସେଥିପାଇଁ ତାଙ୍କ ନାଁ ଜଗବନ୍ଧୁ। ବନ୍ଧନରେ ବାନ୍ଧି ଦିଅନ୍ତି ମହାପ୍ରଭୁ। ଆଉ ତାଙ୍କର ଯିଏ ମହାପ୍ରଭୁଙ୍କୁ ଯିଏ ଆଶ୍ରା କରିବ, ମହାପ୍ରଭୁଙ୍କୁ ଯିଏ ଆଶ୍ରା କରିବ, ସବୁବେଳେ ମହାପ୍ରଭୁ ତା ସହିତ ଟିକେ ଖେଳିବେ। କାହିଁକି ହେ ଭକ୍ତବନ୍ଧୁ, ମହାପ୍ରଭୁ ଟିକେ ଖେଳନ୍ତି। କାହା ସହିତ ଆଉ ଖେଳିବେ? ସେଇ ପରା କଳିଯୁଗରେ ଓହ୍ଲେଇ ଆସିଛନ୍ତି କଳା ଶ୍ରୀମୁଖ, ଭକ୍ତମାନଙ୍କ ସହିତ ଟିକେ ଆନନ୍ଦିତ ନେବେ, ଭକ୍ତମାନଙ୍କ ସହିତ ଖେଳିବେ, ଭକ୍ତମାନଙ୍କ ସହିତ ଲୀଳା କରିବେ। ଲୀଳାମୟ ପୁରୁଷୋତ୍ତମରେ ଆଜି ଆଲଟ ପ୍ରସ୍ତୁତ ମଣିମା, ଆଲଟ ମଧ୍ୟ ପ୍ରସ୍ତୁତ। ଆପଣଙ୍କର ମହାପ୍ରଭୁ ରତ୍ନ ସିଂହାସନକୁ ଛାଡ଼ି ଆସିଛନ୍ତି, ଅପେକ୍ଷା କରିଛନ୍ତି ମହାରାଣୀ। ଆସିଲାଣି ଗୁଣ୍ଡିଚା ମା। ସେପଟେ ଅପେକ୍ଷା କରିଛନ୍ତି, ଅପେକ୍ଷା କରିଛି ଆପଣଙ୍କର ସେଇ ଜନ୍ମବେଦୀ। ଆପଣଙ୍କର ଜନ୍ମବେଦୀର କଥା କହିଲେ ସତ୍ୟଯୁଗର ନୀଳମାଧବଙ୍କ କଥା ମନେ ପଡ଼େ, ସେଇ ମହାରାଜା ଇନ୍ଦ୍ରଜୁମ୍ନ ରାଜା ମହାରାଜଙ୍କର କଥା ମନେ ପଡ଼େ, ଆଜି ରାଣୀ ଗୁଣ୍ଡିଚା ମାଙ୍କ କଥା ମନେ ପଡ଼େ। ଆଉ ସେଇ କଥାକୁ ରକ୍ଷା କରି ଆପଣ ଆସିଛନ୍ତି ମଣିମା, ମା ଗୁଣ୍ଡିଚା ମାଙ୍କ ପାଖକୁ ଆସିଛନ୍ତି। ଧୀରେ ଧୀରେ ଆପଣଙ୍କର ବାକ୍ସରେ ଗୁପ୍ତ ଜିନିଷ ନେଇକିରି ଯାଇଛନ୍ତି। ଗୁପ୍ତ ବ୍ରହ୍ମ ଆପଣ, ଆପଣଙ୍କର ସବୁ ଗୁପ୍ତ। କାହିଁକି ଗୁପ୍ତ କୋଠରୀରେ ରହନ୍ତି ଆପଣ, ଅନବସର ଗୃହରେ ରୁହନ୍ତି, ଗୁପ୍ତ କନ୍ଦରରେ ରୁହନ୍ତି, ଗୁପ୍ତ ସେବା ହୁଏ। ଆପଣ ସେଇ ଟ୍ରଙ୍କରେ ଗୁପ୍ତ ଜିନିଷ ନେଇକିରି ଆସନ୍ତି, ଗୁପ୍ତ ଲୋକ ଆପଣ। ସେଥିପାଇଁ ତ ସୁନ୍ଦର ଭାବରେ ଚାରମାଳ ହଂସପଟା ପାଖରୁ ତଳ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସୁନ୍ଦର ଭାବରେ ହଳାୟୁଧ ମହାପ୍ରଭୁ ବଳଭଦ୍ରଙ୍କ ରଥରେ ସୁନ୍ଦର ଭାବରେ ଚାରମାଳଟି ବନ୍ଧାଯାଇ ବର୍ତ୍ତମାନ ନିରୀକ୍ଷଣ ଚାଲିଛି। ବର୍ତ୍ତମାନ କିପରି ଭାବରେ ଆଉ କେଉଁ ପଟେ କ'ଣ ରହିଲା, କେଉଁ ପଟେ ସୂତା ବନ୍ଧା ଯିବ, କେଉଁ ପଟେ କ'ଣ ରହିଛି। କାରଣ ଇଏ ପରା ବଳଭଦ୍ର ବଡ଼ ଠାକୁର, ବଡ଼ବାଡ଼ ଶାନ୍ତ ଆସିବେ, ଟିକିଏ କ'ଣ ହେଲେ ଏ ସାଙ୍ଗେ ସାଙ୍ଗେ କୋପ କରନ୍ତି। କାହିଁକି ରକ୍ତାକ୍ତ ଭୂମଣ୍ଡଳ। କିନ୍ତୁ ମହାପ୍ରଭୁ ସୁନ୍ଦର ଭାବରେ ବସିଛନ୍ତି। ବଡ଼ବାଡ଼ ଶାନ୍ତଙ୍କର ଚାରମାଳ ବନ୍ଧା ଚାଲିଛି। ଏପଟେ ମହାପ୍ରଭୁଙ୍କର ଧୀରେ ଧୀରେ ଚାରମାଳ ବନ୍ଧା ସରିଛି। ସୁନ୍ଦର ଭାବରେ ମହାପ୍ରଭୁ ବସିଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଅପୋଲକ ନୟନରେ ଭକ୍ତଙ୍କୁ ଅନେଇଛନ୍ତି। ଆଉ ମହାପ୍ରଭୁ କ'ଣ ଉପରକୁ ଅନେଇଛନ୍ତି? କାହା ଭକ୍ତକୁ ଅନେଇଛନ୍ତି କି? ହଁ, ମହାପ୍ରଭୁ ଭକ୍ତଙ୍କୁ ଅନେଇଛନ୍ତି। ଏ ଭକ୍ତବତ୍ସଳ ଭଗବାନ। ସୁନ୍ଦର ଦେଖନ୍ତୁ ମହାପ୍ରଭୁଙ୍କ ନେତ୍ର ଦୁଇଟିକି ଦେଖନ୍ତୁ, ସେ ଚକାଚକା ନୟନର ଦେଖନ୍ତୁ ମହାପ୍ରଭୁଙ୍କୁ। ସତେ ଲାଗୁଛି ଚନ୍ଦ୍ର ନାରାୟଣ, ଚନ୍ଦ୍ରପୃଷ୍ଠ। ଆଜି ଆକାଶ ଯେପରି ଦେଖାଯାଉଛି, ମହାପ୍ରଭୁଙ୍କ ନୟନ ସେପରି ଦେଖାଯାଉଛି। ଆଜି ଆକାଶଟି ଯେପରି ଦେଖାଯାଉଛି, ସେପରି ନୟନ ଦେଖାଯାଉଛି ମହାପ୍ରଭୁଙ୍କର। ଆହା, ଆଜି ଆକାଶ ବର୍ଣ୍ଣ ମୁଖ, ଆହା ଅଦ୍ଭୁତ ରୂପ ଆପଣଙ୍କର। ହେ ମହାପ୍ରଭୁ, ସଚଳ ମହାମେରୁ ହେଇଛନ୍ତି ଆପଣ, ଅଚଳ ମହାମେରୁରୁ ସଚଳ ମହାମେରୁ ହେଇଛନ୍ତି। ସେଥିପାଇଁ ତ ଆଜି ଆପଣ ଯାତ୍ରା କରୁଛନ୍ତି ସୁନ୍ଦର ଭାବରେ। ଭକ୍ତ ଭଗବାନଙ୍କର ସମନ୍ୱୟ, ସେବକ ଭଗବାନଙ୍କର ସୁନ୍ଦର ରୂପକୁ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁ କିଛି ସମୟର ଅପେକ୍ଷା। ଆହା, ଏପଟେ ମହାପ୍ରଭୁଙ୍କ ପାଇଁ ପନ୍ତିର ବ୍ୟବସ୍ଥା ସୁନ୍ଦର ଭାବରେ, ମହାପ୍ରଭୁଙ୍କ ପାଇଁ ସେବା ପାଇଁ ସୁନ୍ଦର ଭାବରେ ପ୍ରସ୍ତୁତ ହେଉଛି। ଆହା ହା, ଏଇ ମହାପ୍ରଭୁଙ୍କର କି ପରମ୍ପରା! ଆପଣ ଯୁଆଡ଼େ ଯାଆନ୍ତି ସିଆଡ଼େ ଆପଣଙ୍କର ଟିକେ ଆଏ ମହାପ୍ରଭୁ, ଆପଣ ସବୁବେଳେ ଭୁଞ୍ଜିବା ଲୋକ। ଯାତ୍ରା ସମୟରେ ଯାଆନ୍ତି ମହାପ୍ରଭୁ, ପ୍ରସାଦ ପାଇ ପାଇ ଯାଆନ୍ତି। ଯେତେବେଳେ ରଥଟି ଯାଏ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କ ପାଖରେ ପନ୍ତି ସେବା ହୋଇଥାଏ, ପନ୍ତି ମହାପ୍ରଭୁଙ୍କ ପାଖରେ ଅର୍ପଣ ହୁଏ। ଦେଖୁଛନ୍ତି ତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେ ପନ୍ତିକି ପୂଜାପଣ୍ଡା ସେବକ ମହାପ୍ରଭୁଙ୍କ ପାଖରେ ସମର୍ପିତ କରୁଛନ୍ତି ସୁନ୍ଦର ଭାବରେ। କାହିଁକି ନା ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ପାଟିରେ ପକାନ୍ତି। ସନ୍ଧ୍ୟା ସମୟ, ଇଏ ମହାପ୍ରଭୁଙ୍କର ସନ୍ଧ୍ୟା ଆରତୀର ସମୟ। କିନ୍ତୁ ମହାପ୍ରଭୁ ଯିବେ ଜନ୍ମବେଦୀକି। ଆଜି ଆଉ କିଛି ମନେ ନାହିଁ ମହାପ୍ରଭୁଙ୍କର। ଇଏ 3 ଦିନ ହବ ମହାପ୍ରଭୁଙ୍କର କିଛି ମନ ନାହିଁ। ମହାପ୍ରଭୁ ସବୁ ଐଶ୍ୱର୍ଯ୍ୟକୁ ଭୁଲି ଯାଇଛନ୍ତି, ସବୁ ରାଜକୀୟ ଉପଚାରକୁ ଭୁଲି ଯାଇଛନ୍ତି, ଷୋଡ଼ଶ ଉପଚାରକୁ। ମହାପ୍ରଭୁ ସବୁବେଳେ କ'ଣ ମହାପ୍ରଭୁଙ୍କର ଦରକାର ନା ଗୋଟିଏ ଜିନିଷ ଦରକାର, ଭକ୍ତ ଭଗବାନଙ୍କର ସମନ୍ୱୟ ଭାବ। ଭକ୍ତ ଭଗବାନଙ୍କର ସମନ୍ୱୟ ଆଜି ଏଇ ଏକାଠି ହୋଇଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ପାଇଁ କ'ଣ ଆସିଛି, ସେ କ'ଣ ଅଛି ସେ ଟୋକେଇରେ। ଏ ମହାପ୍ରଭୁଙ୍କ ପାଇଁ ସୁନ୍ଦର ଭାବ ସୁସଜ୍ଜିତ ଅବସର ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କର ନିଷ୍ଠାପର ସହିତ ଏ ଦ୍ରବ୍ୟମାନ ଆସିଛି। କିଏ ଭୁଞ୍ଜିବେ ଆଜ୍ଞା? ଏ ବ୍ରହ୍ମାଣ୍ଡର ସାଇଁ ଭୁଞ୍ଜିବେ। କାହା ପାଇଁ ଆସିଛି? ଏ ବ୍ରହ୍ମାଣ୍ଡ ସାଇଙ୍କ ପାଇଁ ଆସିଛି। ସବୁବେଳେ ମହାପ୍ରଭୁ କିଛି ନା କିଛି ପ୍ରସାଦ ସେବା କରନ୍ତି। କାହିଁକି ଅଚଳ ମହାପ୍ରଭୁ ସିଏ, 56 ପଉଟି ଖାଆନ୍ତି ସିଏ ମହାପ୍ରଭୁ। ଯିଏ ହାଣ୍ଡିରେ ଖାଇବା ଲୋକ, ତାଙ୍କ ପାଇଁ ଟୋକେଇ ଆସିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଟୋକେଇ ନ ଆସିବ, ତାଙ୍କ ପେଟ ଆଜ୍ଞା ପୁରିବ ନାହିଁ। କାହିଁକି ମହାପ୍ରଭୁ ବିଭିନ୍ନ ପ୍ରକାର ହାଣ୍ଡି ଅଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର କୋଡ଼ିଆ, ମହାପ୍ରଭୁଙ୍କର ବିଭିନ୍ନ ବଡ଼ ବଡ଼ ଦାସିଆ ଠାରୁ ମଠ କୋଡ଼ିଆ ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ଏମାର କୋଡ଼ିଆ ମଠ ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ବାଇ ହାଣ୍ଡି ପର୍ଯ୍ୟନ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କର କୋଡ଼ୁଆ ମାନ ଅଛି। ସୁନ୍ଦର ଭାବରେ ଇଏ ମହାପ୍ରଭୁଙ୍କର ଟୋକେଇରେ ପ୍ରସାଦ ଆସିଛି। ଆଉ ଦେଖୁଛନ୍ତି ତ ମହାପ୍ରଭୁଙ୍କର ହଂସପଟା ପାଖରୁ ସୂକ୍ଷ୍ମ କାରିଗରୀ, ଇଏ ମହାପ୍ରଭୁଙ୍କର ସୂକ୍ଷ୍ମ ବିଦ୍ୟା। ଇଏ କୌଶଳ କାହାକୁ ଜଣା ନାହିଁ। ଇଏ କୌଶଳ କେବଳ ମହାପ୍ରଭୁଙ୍କ ସେବକମାନଙ୍କୁ ଜଣା। ଇଏ କୌଶଳ ପ୍ରିୟ ମାଧବ। ଇଏ ବଡ଼ବାଳ ସାନ୍ତଙ୍କ ରଥ ମହାପ୍ରଭୁଙ୍କର ସୁନ୍ଦର ରୂପରେ ହଂସପଟା ପାଖରୁ କିପରି ମହାପ୍ରଭୁଙ୍କର ଆହା ଗୁପ୍ତ ବାସ, ମହାପ୍ରଭୁଙ୍କର କ'ଣ ସିନ୍ଧୁକ, ସେ ବାକ୍ସରେ କ'ଣ ଅଛି ଗୁପ୍ତ ଜିନିଷ। କାରଣ ମହାପ୍ରଭୁ ଗୁପ୍ତ ବ୍ରହ୍ମ, ଦାରୁ ବ୍ରହ୍ମ ସ୍ୱରୂପରେ ଚିନ୍ତନରେ ଭଗବତୀଙ୍କର ଆହା ଶ୍ରୀମୁଖ। ରଙ୍ଗ ଅପସରା ମହାପ୍ରଭୁଙ୍କର। ଆହା, ହେ ସୁବର୍ଣ୍ଣମୁହିଁ, ହେ ଚାନ୍ଦମୁହିଁ, ଆପଣ ହେଉଛନ୍ତି ହରିଦ୍ରା ବର୍ଣ୍ଣିତା। ଆପଣଙ୍କ ମୁଖକୁ ଦର୍ଶନ କଲେ ହେ ବଡ଼ବାଟ ସାଆନ୍ତଙ୍କୁ ଆମେ ଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ ଆଜି ମନ୍ଦ ମନ୍ଦ ହସୁଛନ୍ତି। ଆଜି ସମସ୍ତଙ୍କ ମୁଖ ଆନନ୍ଦମୟ ଅଛି, କାରଣ ଭକ୍ତ ଭଗବାନଙ୍କୁ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଆଜି ଅପେକ୍ଷାରତ, ଅପେକ୍ଷା ହେଲେଣି, ଦର୍ଶନ ହେଲେଣି ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ଚାରମାଳ ସୁନ୍ଦର ଭାବରେ। ଇଏ ଗଲେ ଗଲେ କିଏ ସେ ଗଲେ? ଇଏ ହେଉଛନ୍ତି ରାଜକୀୟ ବନ୍ଦାପନା, ଇଏ ହେଉଛନ୍ତି ରାଜପ୍ରତିନିଧି ମୁଦିରସ୍ତ ମହାଭାଗ ଗଲେ। କାହିଁକି? ମହାପ୍ରଭୁଙ୍କର ସେବା ଗଜପତି ମହାରାଜ ଯେତେବେଳେ ନ କରିପାରନ୍ତି, ସେତିକିବେଳେ ମୁଦିରସ୍ତ ମହାରାଜ ସବୁ ମହାଭାଗ ସବୁ ସେବା କରନ୍ତି ଗଜପତି ମହାରାଜଙ୍କ ପ୍ରତିନିଧି ମାଧ୍ୟମରେ। ସୁବର୍ଣ୍ଣ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ଏ ଭବ୍ୟ ଦିବ୍ୟକୁ ଦର୍ଶନ କରୁଛନ୍ତି। ପନ୍ତିମାନ ସୁସର୍ଜିତ ମଣିମା, ଆପଣମାନଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ପନ୍ତି ସୁସର୍ଜିତ ଯାଉଛନ୍ତି ମହାପ୍ରଭୁଙ୍କର ସେଇ ମହାପ୍ରଭୁଙ୍କ ସେବାରେ। ପ୍ରତ୍ୟେକ ଭାବ ଆଜି ସେବକ ସେବ୍ୟ ଭାବ ସହିତ, ଭକ୍ତ ଭଗବାନଙ୍କ ମିଳନ ସହିତ ଏଇ ସୁନ୍ଦର ଭାବ। ଆଉ କିଛି ନାହିଁ ମନରେ କେବଳ ଗୋଟିଏ ଭାବ କ'ଣ ଅଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଣିମା, ମଣିମା, ମଣିମା। କିଏ ଡାକନ୍ତି ମହାପ୍ରଭୁଙ୍କୁ ମଣିମା, ଆଉ କିଏ ଡାକନ୍ତି ବଳିଆର ଭୁଜ, ଆଉ କିଏ ଡାକନ୍ତି ଭକ୍ତ ଜୀବନ ଧନ, ଆଉ କିଏ ଡାକନ୍ତି ମହାପ୍ରଭୁଙ୍କୁ ବିଭିନ୍ନ ନାମରେ ଡାକନ୍ତି। ଆଜି ଭକ୍ତ କିଏ ମହାପ୍ରଭୁଙ୍କ ପାଖରେ ଦଣ୍ଡ ପ୍ରଣାମ କରନ୍ତି, କିଏ ନୃତ୍ୟ କରନ୍ତି, କିଏ ଅଶ୍ରୁକୁ ବହନ କରନ୍ତି। କାରଣ ଭକ୍ତ ମନରେ ଭାବ ଆସେ, ଭକ୍ତ ମନରେ ଭାବ ଆସିଲେ ଅଶ୍ରୁ ବାହାରେ। ସେ ଅଶ୍ରୁରେ ଆପଣଙ୍କର ପଦଧୌତ କରନ୍ତି। ଆପଣ ନିଜେ ପାହୁଣ୍ଡ ପକେଇ ଯିବେ ନା, ସେଥିପାଇଁ ଆପଣଙ୍କ ପାଇଁ ଭକ୍ତ ଭଗବାନ ସ୍ୱଚିନ୍ତନରେ ଅଶ୍ରୁ ଦିଅନ୍ତି। କାହିଁକି? ଆପଣ ସେଇ ସ୍ଥାନରେ ଯାଆନ୍ତି। ଆହା, ସୁନ୍ଦର ମୁଖ ମହାପ୍ରଭୁଙ୍କର, ବଡ଼ବାଡ଼ ଶାନ୍ତ। ଆହା, ନୀତି ଚାଲିଛି ମହାପ୍ରଭୁଙ୍କର। ଅଦ୍ଭୁତମୟ ପୁରୁଷ ଆପଣ, କାରଣ ଆପଣ ରଜା ଲୋକ, ଆପଣ ରଜା କିଏ ରୀତି ନହେଲେ ଆପଣ ବାହାରନ୍ତିନି। ମହାପ୍ରଭୁ ହେଉଛନ୍ତି ବ୍ରହ୍ମାଣ୍ଡର ଠାକୁର। ଆପଣ ସବୁବେଳେ କିଛି ନା କିଛି ନୀତି ଆପଣଙ୍କର ରହିଥାଏ ମଣିମା। ଏହିପରି ଭାବରେ ମହାପ୍ରଭୁଙ୍କର ରାଜକୀୟ ବନ୍ଦାପନା, ରାଜକୀୟ ଉପଚାର ମହାପ୍ରଭୁଙ୍କ ପାଖରେ ଚାଲିଛି। ବଡ଼ବାଡ଼ ଶାନ୍ତ ଆଦ୍ୟ ରୂପ ସିଏ, କାହିଁକି ହଳାୟୁଧ ସିଏ, ମୁଷଳାୟୁଧ ସିଏ, ଶଙ୍କର୍ଷଣ ଭଗବାନ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚିନ୍ତନରେ, ଭକ୍ତ ଭଗବାନଙ୍କର ସମନ୍ୱୟରେ, ରାଜ ଉପଚାରରେ ମହାପ୍ରଭୁଙ୍କର ଏହି ସେବା ମୁଦିରସ୍ତ ମହାଭାଗଙ୍କ ଦ୍ୱାରା ମହାପ୍ରଭୁଙ୍କ ପାଖରେ ପାଟଯୋଶୀ ମହାପାତ୍ର ମହାଭାଗ ବି ଅଛନ୍ତି। କାହିଁକି ଛତିଶାରି ଯୋଗର ନାୟକ। ସେହିପରି ଭାବରେ ଚାଲିଛି ନୀତିକାନ୍ତି ମହାପ୍ରଭୁଙ୍କର ସୁନ୍ଦର ସମନ୍ୱୟ ଭାବ। ଏହିପରି ଲୀଳାମୟ ଲୀଳା କରୁଛନ୍ତି ଜଗନ୍ନାଥ କ୍ଷେତ୍ରରେ। ସୁନ୍ଦରମୟ ରାଜକୀୟ ଠାକୁର ଇଏ, ରାଜ ଉପଚାର ପ୍ରିୟ, ଉପଚାର ପ୍ରିୟ ବିଷ୍ଣୁ, ଶଙ୍କରମ ଜଳଧାରସ୍ୟ ପ୍ରିୟ ଭଗବାନ। ଶଙ୍କର ଭଗବାନ ହେଉଛନ୍ତି ଜଳଧାରର ପ୍ରିୟ, କିନ୍ତୁ ଭଗବାନ ହେଉଛନ୍ତି ଉପଚାରର ପ୍ରିୟ। ସେହିପରି ଭାବରେ ପରମବ୍ରହ୍ମଙ୍କ ପାଖରେ ଉପଚାରର ବ୍ୟବସ୍ଥା ଚାଲିଛି। କାହିଁକି ଆଜି ମହାପ୍ରଭୁ ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ମହାପ୍ରଭୁଙ୍କର କିପରି ଭାବରେ ସମନ୍ୱୟ ଭାବରେ ମହାପ୍ରଭୁଙ୍କର ସେବକ ଯିଏ ଗଜପତି ମହାରାଜ, ଦିବ୍ୟସିଂହ ମହାରାଜଙ୍କର ଯିଏ ଠାକୁର ରାଜାଙ୍କର ପ୍ରତିନିଧି ରୂପରେ ବିବେଚିତ ହୁଅନ୍ତି ମହାପ୍ରଭୁଙ୍କର ସେବା ପାଇଁ। ଆଜି ମହାପ୍ରଭୁଙ୍କ ବନ୍ଦାପନା ସୁନ୍ଦର ଭାବରେ କିପରି ଭାବରେ କରାଯିବ। ଆଜି ମହାପ୍ରଭୁ ଜଗଜ୍ଜନନୀ ଭଗବତୀ ମହାପ୍ରଭୁ ସ୍ୱରୂପରେ ଆଗ ଗଲେ ମହାପ୍ରଭୁଙ୍କ ବଡ଼ ଠାକୁରଙ୍କ ପାଖକୁ, ତାପରେ ଆସିଲେ ଜଗନ୍ନାଥଙ୍କ ପାଖକୁ, ତାପରେ ମା ସୁଭଦ୍ରାଙ୍କ ପାଖକୁ ଯିବେ। ପୁଣି ଅଦ୍ଭୁତ ରୂପରେ ଚିନ୍ତନଶୀଳରେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଆହା, ସୁନ୍ଦର ରୂପ, ରାଜକୀୟ ନୀତି, ରାଜକୀୟ ଠାଣି ମହାପ୍ରଭୁଙ୍କର। କାରଣ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ନାୟକ, ଅଖିଳାଣ୍ଡ କୋଟି ଜୀବ ଜଗତ ଚରାଚର ଯାହାଙ୍କର ଅଧୀନରେ, ତାଙ୍କ ପାଖରେ ହିଁ ସେବା ଚାଲିଛି ସୁନ୍ଦର ଭାବରେ। ପ୍ରତୀକ୍ଷା ଆଜି ସରିଛି। ଆଏ ମହାପ୍ରଭୁ, ଆପଣଙ୍କର ଅଦ୍ଭୁତ ରୂପ, ନୟନ, ରାଜକୀୟ ଉପଚାର, ରାଜକୀୟ ବନ୍ଦାପନା, ଧରିଛନ୍ତି ବିଜୟ କାହାଳି। ଆପଣ ଅଦ୍ଭୁତ ମଣିମା, ବାଜିଲା ବାଜିଲା ସେଇ ବିଜୟ କାହାଳି। ଆହା, ଅଦ୍ଭୁତ ରୂପ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ମହାପ୍ରଭୁଙ୍କ ରୂପକୁ, ସେଇ ମହାପ୍ରଭୁଙ୍କ ସ୍ୱରୂପକୁ ବନ୍ଦାପନରେ ବାଜିଲା ବିଜୟ କାହାଳି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖୁଛନ୍ତି ଦର୍ଶକ ବନ୍ଧୁ, ସେ ପ୍ରତୀକ୍ଷାର ଧୀରେ ଧୀରେ ଅନ୍ତ ଘଟୁଛି। ମହାପ୍ରଭୁ କାଳିଆ ଶାନ୍ତ, ଜଗତର ନାଥ, ଜଗତ ଚିନ୍ତାମଣି, ସକଳ ଆଶାକୁ ଭକ୍ତଙ୍କର ଦୀନ ବନ୍ଧୁ ସେ ଆଡ଼ପ ମଣ୍ଡପକୁ ବିଜୟ କରିବେ ବୋଲି ରାଜକୀୟ ବନ୍ଦାପନା ସମାପ୍ତ କରି ମହାପ୍ରଭୁଙ୍କ ପାଖରୁ ବାହୁଡ଼ି ଆସୁଛନ୍ତି। କିଏ ସେ? ମହାପ୍ରଭୁଙ୍କର ଗଜପତି ମହାରାଜଙ୍କର ପ୍ରତିନିଧି ସେବକ ମୁଦିରସ୍ତ ସେବକ ମହାଭାଗ ସୁନ୍ଦର ଭାବରେ ଅଦ୍ଭୁତ ଭାବରେ ଚିନ୍ତନ କରୁଛନ୍ତି। ପାଟଯୋଶୀ ମହାପାତ୍ରଜୀ ମହାଭାଗ ଆସୁଛନ୍ତି। କାହିଁକି ମହାପ୍ରଭୁଙ୍କର ଛତିଶା ନିଯୋଗର ନାୟକ ଅଛନ୍ତି ସହିତ। କାହିଁକି ଏ ସେବା ସେବ୍ୟର ଭାବ। ଆପଣ ନାୟକ, ଇଏ ବ୍ରହ୍ମାଣ୍ଡର ନାୟକଙ୍କ ପାଖରେ ଛତିଶା ନିଯୋଗର ନାୟକ ଅଛନ୍ତି। ଆହା, ସୁନ୍ଦର ସମନ୍ୱୟର ଇଏ ସୁନ୍ଦର ଭାବ ଆଉ ଭକ୍ତ ଭଗବାନଙ୍କର ସୁନ୍ଦର ମହାପ୍ରଭୁଙ୍କର ସେବା। ଆହା, ଅବର୍ଣ୍ଣନୀୟ ପୁରୁଷ। ପୁଣି ଆପଣ ହେଉଛନ୍ତି ଅବର୍ଣ୍ଣନୀୟ, ଆପଣଙ୍କର ବର୍ଣ୍ଣନା ନାହିଁ। ମହାପ୍ରଭୁ ବଡ଼ ଠାକୁରଙ୍କର ସରିଲା, ବଡ଼ ବାଡ଼ ସାନ୍ତଙ୍କର ସରିଲା, ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ସରିଲା। ଏପଟେ କୁଆଡ଼େ ଯାଉଛନ୍ତି? ଏ ଯାଉଛନ୍ତି ସେଇ ଭଗବତୀ ଯୋଗ ମାୟା, ଯୋଗ ଶକ୍ତି, ଆଦି ଶକ୍ତି, ପରମ ଶକ୍ତି, ପରମ ଶିବମୟୀ, କୃପାମୟୀ ଯୋଗ ମାୟା ଚାମ୍ପଲ୍ୟବାସୀଙ୍କ ପାଖକୁ। କାହିଁକି ନା ମହାଲକ୍ଷ୍ମୀ କାରଣ ହେଉଛନ୍ତି ଇଏ ନଣନ୍ଦ, ଇଏ ମହାପ୍ରଭୁଙ୍କର ହେଉଛନ୍ତି ସାନ ଭଉଣୀ। ଆହା, ଆପଣଙ୍କ ମୁଖ, ଆପଣଙ୍କ ଅପୂର୍ବ ଦର୍ଶନ, ଆପଣଙ୍କ ପାଖରେ ବନ୍ଦାପନା, ଏ ରାଜକୀୟ ବନ୍ଦାପନା। ପ୍ରଥମେ ବଡ଼ବାଡ଼ ସାନ୍ତଙ୍କ ପାଖରେ ବନ୍ଦାପନା, ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଦାପନା, ସର୍ବଶେଷରେ ଆପଣଙ୍କ ବନ୍ଦାପନା। ଆପଣ ହେଉଛନ୍ତି ଯୋଗମାୟା, ସାନ ଭଉଣୀ ଆପଣ, ସୁନ୍ଦର ଭାବ ଆପଣଙ୍କର, ଆପଣ ସୁନ୍ଦର ଭାବରେ ବିରାଜିତ ଅଛନ୍ତି। ହେ ଜଗଦମ୍ବିକେ, ଆପଣଙ୍କ ଭାବ ସମନ୍ୱୟ। କାହିଁକି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପାଖରେ ଅଛି ବିଜେ କାହାଳି, ମହାପ୍ରଭୁଙ୍କ ପାଖରେ ଅଛି ଦୋହୁଡ଼ି, ସୁନ୍ଦର ରୂପରେ ଜଗଜ୍ଜନନୀ ବିଜେ ହେଉଛନ୍ତି। ବାଜିଲା ବାଜିଲା ସେହି ବିଜେ କାହାଳି। ଦର୍ଶନ କରନ୍ତୁ ଦର୍ଶକ ବନ୍ଧୁ, ସେ ବିଜେ କାହାଳି ବାଜିଲେ ମହାପ୍ରଭୁଙ୍କ ଉପରେ, ଶ୍ରୀଅଙ୍ଗରେ, ଶ୍ରୀ ଜଗଦମ୍ବିକାଙ୍କ ଉପରେ, ଚାମ୍ପିଲ୍ୟବାସୀଙ୍କ ଉପରେ ବନ୍ଦାପନା ହେଲା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହେ ଚରାଚର ଜୀବମୟୀ, ସେପଟେ ଗୁଣ୍ଡିଚା ମା ଦେଖି ସନ୍ତୋଷ ହେଉଛନ୍ତି। ଆ ହା ହା, ମାଙ୍କ ପାଖରେ, ତିନି ଠାକୁରଙ୍କ ପାଖରେ ରାଜକୀୟ ବନ୍ଦାପନା ସମାପ୍ତ ହେଲା। ଧୀରେ ଧୀରେ ଗୁଣ୍ଡିଚା ମହାରାଣୀଙ୍କ ମନ ଉଚ୍ଚାଟ ହେଲାଣି, ଯେଉଁ ଉଚ୍ଚାଟକୁ ସିଏ ଅପେକ୍ଷା କରିଥିଲେ। ସେଥିପାଇଁ ହରିହର ହରି ହରି ଧ୍ୱନି କମ୍ପମାନ ହେଲାଣି। ଭକ୍ତଙ୍କ ମନରେ ଘଣ୍ଟୁଆରୀ ମଧ୍ୟ ଘଣ୍ଟ ପାଇଁ, ସେଇ ମହାପ୍ରଭୁଙ୍କ ସେବା ପାଇଁ, ମହାପ୍ରଭୁଙ୍କର ନୃତ୍ୟର ତାଳେ ତାଳେ ପହଣ୍ଡିରେ ବିଜେରେ ମହାପ୍ରଭୁଙ୍କ ପାଇଁ ସେବା ଦେବା ପାଇଁ ଏପଟେ ମହାପ୍ରଭୁଙ୍କର ସେବକ, ମହାପ୍ରଭୁଙ୍କର ଆଦ୍ୟ ସେବକ ରୂପରେ ଗଜପତି ମହାରାଜଙ୍କର ପ୍ରତିନିଧି ସ୍ୱରୂପରେ ମୁଦିରସ୍ତ ମହାଭାଗ ସେବକ ମହାଭାଗ ସୁନ୍ଦର ଭାବରେ ନୀତି ବନ୍ଦାପନାକୁ ସାରି ମହାପ୍ରଭୁଙ୍କ ରଥରୁ, ମା ଜଗଦମ୍ବିକାଙ୍କ ରଥରୁ ବାହୁଡ଼ି ଆସୁଛନ୍ତି ସୁନ୍ଦର ଭାବରେ। ତାପରେ ମହାପ୍ରଭୁ ଅନ୍ୟାନ୍ୟ ନୀତି, କାରଣ ନୀତିମୟ ପୁରୁଷ ହେଉଛନ୍ତି ସିଏ, ଅପୌରୁଷୀୟ ସିଏ, ତାଙ୍କର କୌଣସି ଭେଦ ନାହିଁ। କାରଣ ଅକର୍ମକର୍ତ୍ତା, ଅକର୍ମଦାତା, ସକଳ ଜୀବ ଜଗତକୁ ଯେ ଉଦ୍ଧାର କରନ୍ତି ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ହେ ଦର୍ଶକ ବନ୍ଧୁ, ସେଇ ସମୟର ଅନ୍ତ ଘଟିବ। ଆଜି ମହାପ୍ରଭୁ ନୀଳାଦ୍ରି କନ୍ଦରର ସିଂହ ରଥାରୂଢ଼ ହେଇଛନ୍ତି। ଆଜି ମହାପ୍ରଭୁ ବିଜେ ହେବେ। ଏପଟେ କିଏ କିଏ ଆସୁଛନ୍ତି, କାହାଙ୍କ ମୁଖ ଦେଖାଗଲାଣି, ଇଏ କିଏ ସେ? ଇଏ ଆ ଦେଖୁଛନ୍ତି, ଇଏ ହେଉଛନ୍ତି ରାମକୃଷ୍ଣ ଆସିଲେଣି ପରା। ବଡ଼ବାଡ଼ ଶାନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଚଞ୍ଚଳ, ଆଉ ତାଙ୍କ ପରି ଚଞ୍ଚଳ ବନ୍ଧୁ କେହି ନାହାନ୍ତି। କାହିଁକି ଭାରି ସମୟକୁ ରକ୍ଷା କରନ୍ତି ମହାପ୍ରଭୁ। ଏ ବଡ଼ବାଡ଼ ଶାନ୍ତ ଭାରି ଚଞ୍ଚଳ, ମନ୍ଦ ମନ୍ଦ ହସୁ ଅଛନ୍ତି ଆଜି। ଆଉ ରାମକୃଷ୍ଣଙ୍କୁ ଧରିଛନ୍ତି ମହାପ୍ରଭୁଙ୍କ ସେବକମାନେ, ଆଗୁଆ ବିଜେ ହେବେ ସେମାନେ। ଏଥରକ ଉଠିଲେଣି ସୁନ୍ଦର ଭାବରେ ଦୋହୁଡ଼ି, ଜଳୁଛନ୍ତି ମହାପ୍ରଭୁଙ୍କର ଜାଜୁଲ୍ୟମାନ ବତ୍ତି। ଆହା, ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କ ପାଖରୁ ରାମକୃଷ୍ଣ ଆସିଲେଣି। ଆଉ ସେଇ ବନ୍ଦାପନା ସାରି ମହାପ୍ରଭୁଙ୍କ ସୁନ୍ଦର ଆଲୋଟ ଚାମରର ସେବା ସୁନ୍ଦର ଭାବରେ ଦର୍ଶନ କରନ୍ତୁ ଦର୍ଶକ ବନ୍ଧୁ। ଏପଟେ ମହାପ୍ରଭୁଙ୍କର କିଏ କିଏ ଇଏ ହେଉଛନ୍ତି ମଦନ ଗୋପାଳ, ମଦନ ସୁନ୍ଦର, ମଦନ ମୋହନ, ଦୋଲେଶ୍ୱ ଦୋଲଗୋବିନ୍ଦ, ଚାପେଶୁ ମଧୁସୂଦନ, ରଥେତ୍ୱ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ। ଇଏ ମଦନ ସୁନ୍ଦର ଆସୁଛନ୍ତି। ଆହା, ଅପୂର୍ବ ଆପଣଙ୍କ ରୂପ ମଣିମା, ଆପଣଙ୍କ ପ୍ରତିନିଧି ଆସିଗଲେଣି ଆସିଗଲେଣି। ସେପଟେ ଗୁଣ୍ଡିଚା ମା ଆହା ଆଶ୍ଚିତ ହେଉଛନ୍ତି। ଆହା, ସତେ କାହ୍ନୁକୁ ପାଇବି କି ମୁଁ, ମୋ କାଳିଆ କାହ୍ନୁ ଆସିଲାଣି କି, ସେଇ ଭାବ ପ୍ରକଟିତ ହେଉଛନ୍ତି। ମାଙ୍କ ମନରେ ଆଉ କିଛି ନାହିଁ, କେବଳ ଅପୋଲୋକ ନୟନରେ ଗୁଣ୍ଡିଚା ମହାରାଣୀ ଅନେଇ ବସିଛନ୍ତି। କାହାକୁ? ସେ ମହାପ୍ରଭୁଙ୍କୁ ଅନେଇ ବସିଛନ୍ତି। ଯେମିତି ସେବକମାନେ ମହାପ୍ରଭୁଙ୍କୁ ଧରି ବସିଛନ୍ତି, ସେପଟେ ଗୁଣ୍ଡିଚା ମହାରାଣୀ ଅନେଇ ବସିଛନ୍ତି ମହାପ୍ରଭୁଙ୍କୁ। ସତେ ଆସିଲେଣି କି ମହାପ୍ରଭୁ, କେତେ ବିଳମ୍ବ ଆଉ କରିବେ? ହଉ ହଉ ହଟିଆ ଠାକୁର, ଆପଣ ମା ପାଖକୁ ଆସିବା ପାଇଁ ବିଳମ୍ବ କରୁଛ ତ କରିବାର କଥା କର। କାରଣ ଆପଣ ଗୋପପୁରରେ ଲବଣୀ ଚୋରେଇକିରି ଖାଅ, ମାଙ୍କ ପାଖରୁ ଗାଳି ଶୁଣ। ସେଇ ମାଙ୍କ ଗାଳି ସତରେ ରାଗିଛ କି? ନାଇଁ ନାଇଁ ପ୍ରଭୁ, ମୁଁ ଗାଳି ଦେବି ନାହିଁ, ତୁରନ୍ତ ପଳେଇ ଆସ, ଶୀଘ୍ର ପଳେଇ ଆସ। ଆଏ ମହାପ୍ରଭୁ ସେ କଥା ଭାବିଲା ବେଳସିକି ଆନନ୍ଦିତ ହେଇଯାଉଛନ୍ତି। ଏପଟେ ମଦନ ଗୋପାଳ, ମଦନ ମୋହନ ମହାପ୍ରଭୁ ବିଜେ ହେଉଛନ୍ତି। ଆହା, ଅପୂର୍ବ ରୂପ। ଏପଟେ ରାମକୃଷ୍ଣ, ସେପଟେ ମଦନ ମୋହନ, ଅପୂର୍ବ କାନ୍ତି। ଆଏ ମହାପ୍ରଭୁ ଆପଣ ବିଜେ ହେଲେଣି, ଚାମର ସେବା ଚାଲିଛି, ମହାପ୍ରଭୁଙ୍କ ସେବା ଚାଲିଛି। ପୁଣି ମହାପ୍ରଭୁ ଧୀରେ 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 ଯାଉଛନ୍ତି। ମା ମଧ୍ୟ ଆଶ୍ୱସ୍ତି ହେଉଛନ୍ତି। କାହିଁକି ନା ମା ଗୁଣ୍ଡିଚା ରାଣୀ, ଗୁଣ୍ଡିଚା ମହାରାଣୀ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଉଛନ୍ତି, ଆଶ୍ୱସ୍ତି ହେଉଛନ୍ତି। ସତେ କହ୍ନେଇ ମୋର ଆସୁଛି କି? ଆଏ ମହାପ୍ରଭୁ, ଆପଣଙ୍କ ପାଇଁ ଅପେକ୍ଷା କଲେଣି ମା, ଶୀଘ୍ର ଯାଆନ୍ତୁ। କାହିଁକି ମାଙ୍କ ମନ ବ୍ୟାକୁଳିତ, ଭକ୍ତମାନେ ଆପଣଙ୍କ ପହଣ୍ଡି ଦର୍ଶନ କରିବେ ବୋଲି ବ୍ୟାକୁଳିତ। ମହାପ୍ରଭୁଙ୍କ ପାଖରେ ସୁଗନ୍ଧିତ ପୁଷ୍ପ ମହାପ୍ରଭୁଙ୍କ ପାଖରେ ଲାଗି କରିଦେଉଛନ୍ତି। କାହିଁକି? ପୁଷ୍ପପ୍ରିୟ ମାଧବ ଆପଣ, ପୁଷ୍ପଟିଏ ଆପଣଙ୍କୁ ସୁସଜ୍ଜିତ ହେଲେ ଆପଣ ଅପୂର୍ବ ସୁନ୍ଦର ଲାଗନ୍ତି। ଆପଣ ତ ଏମିତିରେ ମହାପ୍ରଭୁ ସୁନ୍ଦର, ବାଙ୍କ ଚୁଳିଆ ଆପଣ ମହାପ୍ରଭୁ, ଆପଣ ବଂଶୀଧାରୀ, ଆପଣ ସୁନ୍ଦର ରୂପ, ମଦନ ମୋହନ, ଆପଣ ନଟବର ରୂପ। ଆହା, ଅପୂର୍ବ ଭାବ ଆପଣଙ୍କର। ଚିନ୍ତାମଣି ଉପରେ ମହାପ୍ରଭୁଙ୍କର ଧବଳ ଛତ୍ର ଧାରଣ କରିଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ସେବକ। ଆହା, ଛତ୍ର ଚାମର ଯୋଜନ କରେ ମହାପ୍ରଭୁ ବିରାଜମାନ କରନ୍ତି, ଦର୍ଶନ କରୁଛନ୍ତି। ସେପଟେ ମହାପ୍ରଭୁ ସୁନ୍ଦର ଭାବରେ କିପରି ଆସୁଛନ୍ତି, ଧୀମ୍ର ଗତିରେ ଆସୁଛନ୍ତି, ପ୍ରଖର ଗତି ନାହିଁ। ଆଲଟ ସେବା ଚାଲି ରହିଛି ମହାପ୍ରଭୁଙ୍କ ପାଖରେ। କାହିଁକି ନା ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ଆସୁଛନ୍ତି ପରା। ସେପଟେ ମା ଅପେକ୍ଷାରତ ରହିଲେଣି। ମହାପ୍ରଭୁ ଆପଣ ଗଲେ, ଯେତେ ଲହୁଣୀ ଖାଇଲେ ଖାଆନ୍ତୁ, 56 ଭୋଗ ଖାଇଲେ ଖାଆନ୍ତୁ, ଯାହା କରୁଛନ୍ତି କରନ୍ତୁ, ଆଉ ରାଗିବି ନାହିଁ, ଆଉ କିଛି କହିବି ନାହିଁ, ଆପଣ ଶୀଘ୍ର ପଳେଇ ଆସନ୍ତୁ। ରାଣୀମା ଏ ମହାରାଣୀ ଗୁଣ୍ଡିଚା ମହାରାଣୀ ଅପେକ୍ଷା କଲେଣି, ଇନ୍ଦ୍ରଦ୍ୟୁମ୍ନ ମହାରାଜା ଅପେକ୍ଷା କଲେଣି। ଆଜି ମଧ୍ୟ ସେଇ ସତ୍ୟ ଯୁଗର କଥା, ସତ୍ୟ ଯୁଗର ଗାଥା ଆପଣ ଲୀଳା କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ଗୁପ୍ତ ବୃନ୍ଦାବନରେ। ବୃନ୍ଦାବନ ଆଜି ପାଲଟିଛି ଜଗନ୍ନାଥ କ୍ଷେତ୍ର। କାହିଁକି ଆପଣ ହେଉଛନ୍ତି ସେ ରାଧାନାଥ, ସେ ରାମନାଥ, ସେ କୃଷ୍ଣନାଥ। ଆପଣ ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରୁଛନ୍ତି ସୁନ୍ଦର ରୂପରେ। ହରି ହରି ବୋଲ ଧ୍ୱନିରେ କମ୍ପମାନ ହୋଇ ତୁଳସୀ ମହାରାଣୀଙ୍କର ମନ ଆଉ ସହିଲାନି। ଆଉ କିଏ କିଏ ଆସୁଛନ୍ତି ନା ମହାପ୍ରଭୁ ଆସୁଛନ୍ତି, ଏ ରାମକୃଷ୍ଣ ଆସୁଛନ୍ତି। ତୁଳସୀ ମହାରାଣୀ ନିଜେ ପଳେଇ ଆସିଲେ, ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ଶ୍ରୀଅଙ୍ଗରେ ଶୋଭମାନ କରୁଛନ୍ତି ତୁଳସୀ ମହାରାଣୀ। ଆସିଲେଣି ମହାପ୍ରଭୁ, ଧୀରେ ଧୀରେ ଆସୁଛନ୍ତି। ସେପଟେ ପ୍ରତୀକ୍ଷା କରିଛନ୍ତି ଗୁଣ୍ଡିଚା ମହାରାଣୀ। କାହିଁକି ଗୁଣ୍ଡିଚା ମା ଅପେକ୍ଷାରତ ଅଛନ୍ତି, ଆପଣ ଆଶ୍ୱସ୍ତି ପାଉଛନ୍ତି। ଆସିଲେଣି ପରା, ପାଖେଇ ଆସୁଛନ୍ତି, କ'ଣ ରଥରୁ ଓହ୍ଲଉ ନାହାନ୍ତି? ଏ ମହାପ୍ରଭୁ ଆସିଲେ ସିନା, ମୋ କହ୍ନେଇ ଆସିବ ସିନା। ଏ ବଡ଼ବାଡ଼ ସାନ୍ତେ ଆସିଲେଣି ଧୀମ୍ର ଧୀମ୍ର ଗତିରେ। ମହାପ୍ରଭୁ ରାମକୃଷ୍ଣ ମଦନ ମୋହନ ଆସୁଛନ୍ତି। ଆଲଟ ଚାମର ଚାଲିଛି, ଏପଟେ ଧବଳ ଛତ୍ରୀ ମହାପ୍ରଭୁଙ୍କ ସହିତ ଯାଉଛନ୍ତି ସୁନ୍ଦର ଭାବରେ। ରାଜକୀୟ ପରମ୍ପରା ଇଏ ଇଏ ହେଉଛନ୍ତି ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକର ରାଜା, ସେଥିପାଇଁ ତାଙ୍କ ନାଁ ଜଗନ୍ନାଥ ମହାପ୍ରଭୁ। ସୁନ୍ଦର ଭାବରେ କିପରି ମଦନ ମୋହନ ଯାଉଛନ୍ତି, ରାମକୃଷ୍ଣ ଯାଉଛନ୍ତି, ଆଲଟ ସେବା ଚାଲିଛି ମହାପ୍ରଭୁଙ୍କ ପାଖରେ। କାହିଁକି ମହାପ୍ରଭୁ ଗରମ ହବ କାଳେ, ମହାପ୍ରଭୁ ଆପଣଙ୍କୁ ଗରମ ହବ କି? ଏ ସେବା ସେବ୍ୟର ଭାବ ସବୁବେଳେ ମହାପ୍ରଭୁଙ୍କ ପ୍ରତ୍ୟେକ ସେବା ପାଇଁ କୌଣସି ନା କୌଣସି ଭକ୍ତ ମହାପ୍ରଭୁଙ୍କ ପାଖରେ ଥାନ୍ତି। କାହିଁକି ମଣିମା ଆପଣଙ୍କର ଟିକେ ସେବା କରିଦେଲେ ଆପଣ ଆନନ୍ଦିତ ହୁଅନ୍ତି ନା? ଆପଣ ସେବକ ପ୍ରିୟ ମାଧବ, ଆପଣାର ଆପଣଙ୍କ ପାଇଁ ଟିକେ ସେବା କଲେ ଆନନ୍ଦିତ। ଘଣ୍ଟ ଘଣ୍ଟା ଦେଖୁଛନ୍ତି ଦର୍ଶକ ବନ୍ଧୁ, ସେଇ ପୂର୍ଣ୍ଣ କୁମ୍ଭ ପୂର୍ଣ୍ଣଦହ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପ୍ରତ୍ୟେକ କାର୍ଯ୍ୟରେ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟରେ ଇଏ ପୂର୍ଣ୍ଣ କୁମ୍ଭ ମୁଣ୍ଡେଇକି ଯିବାର ତାତ୍ପର୍ଯ୍ୟ କ'ଣ? କାହିଁକି ଯାଉଛନ୍ତି? ସୁନ୍ଦର ଭାବ, କାରଣ ମହାପ୍ରଭୁ ସବୁବେଳେ ପୂର୍ଣ୍ଣାଙ୍ଗ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ହେଉଛନ୍ତି ମହାପ୍ରଭୁ। ଯାଉଛନ୍ତି ସେଇ ମଦନ ଗୋପାଳ ମଦନ ମୋହନ ଯାଉଛନ୍ତି। ଘଣ୍ଟ ଘଣ୍ଟା ଖର କର ତାଳ ଧ୍ୱନିରେ କମ୍ପମାନ ହେଉଛି ଆଜି ମହାପ୍ରଭୁଙ୍କର ଶରଧା ବାଲି। ଯାଉଛନ୍ତି ଆଡ଼ପ ମଣ୍ଡପକୁ ବିଜୟ କରୁଛନ୍ତି, ଜନ୍ମ ବେଦିକି ବିଜୟ କରୁଛନ୍ତି। ଜୟ ଜୟ ଜଗନ୍ନାଥ ଧ୍ୱନିରେ କମ୍ପମାନ ହେଉଛି। ଆପଣ ସେଇ ଅବଲୋକନ ଦର୍ଶମାନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ହେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଭାବମୟ ସମନ୍ୱୟକୁ ବିଚାର ରୂପରେ ଆପଣମାନେ ସୁନ୍ଦର ଭାବରେ ସେ ଖୋଳ ଆଜି ଖୋଳ ଡାକୁଛନ୍ତି ମଣିମା ମଣିମା, ଘଣ୍ଟ ଡାକୁଛନ୍ତି ଗୁହାରି ଶୁଣିମା। ସୁନ୍ଦର ଭାବ, ଘଣ୍ଟ ଘଣ୍ଟାର ନାଦ ବ୍ରହ୍ମରେ ସେପଟେ ପୂର୍ଣ୍ଣ କୁମ୍ଭ ଧରିଛନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ପ୍ରତ୍ୟେକ କ୍ଷେତ୍ରର ପୂର୍ଣ୍ଣ ବ୍ରହ୍ମ, ଦାରୁ ବ୍ରହ୍ମ, ସତୀଶ ନିଯୋଗର ନାୟକ ପାଟଯୋଶୀ ମହାପାତ୍ର ମଧ୍ୟ ଅଛନ୍ତି। କାରଣ ଯାଉଛନ୍ତି ପରା ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁଙ୍କ ସହିତ କିପରି ନ ଯିବେ? ସେବକ ପ୍ରିୟ ମାଧବ ସବୁବେଳେ ସେବକଙ୍କୁ ରଖିଥାନ୍ତି ସହିତ, ଆଉ ଭକ୍ତମାନଙ୍କୁ ଆଲୋଡ଼ିତ କରୁଛନ୍ତି ଭକ୍ତ ବତ୍ସଳ ଭଗବାନ ଜଗନ୍ନାଥ ମହାପ୍ରଭୁ। ସୁନ୍ଦର ଭାବ ସମନ୍ୱୟରେ ସୁନ୍ଦର ରୂପରେ ମହାପ୍ରଭୁଙ୍କ ଉପରେ ମହାପ୍ରଭୁଙ୍କ ଉପରେ ମହାପ୍ରଭୁଙ୍କର ଦୁବ କେରା କେରା ଲାଗିଛି। ମହାପ୍ରଭୁଙ୍କର ସୁନ୍ଦର ମୁକୁଟଟି ମହାପ୍ରଭୁଙ୍କର ଜାଜୁଲ୍ୟମାନ ହେଉଛନ୍ତି। ଆଉ ମହାପ୍ରଭୁ ନଟବର ନାଗର ଦୀନକୃଷ୍ଣ ପୀଠ ପତାମ୍ବର ଦେହି ପଦମ ମହାପ୍ରଭୁ ବିରାଜିତ ଅଛନ୍ତି ସୁନ୍ଦର ଭାବରେ। ହେ ସୁନ୍ଦର କୃଷ୍ଣ, ହେ କମଳ ନୟନ, ହେ ଜଗତର ନାଥ ଜଗନ୍ନାଥ, ହେ ମଦନ ଗୋପାଳ, ହେ ମଦନ ସୁନ୍ଦର, ଆପଣ ପରମ ବ୍ରହ୍ମ, ଆପଣ ଆସୁଛନ୍ତି କି? ସେପଟେ ମା ଅପେକ୍ଷା କଲେଣି, କେତେ ଅପେକ୍ଷାର ଅନ୍ତ ଘଟିବ? ଆପଣ ବିରାଜମାନ କରିବେ। ସେଇ ବିରାଜିତ କରିବା ପାଇଁ ତ ମା ଅପେକ୍ଷା କରିଛନ୍ତି। ଆପଣ ତ ସବୁବେଳେ ଗୁପ୍ତ କନ୍ଦରରେ ମହାପ୍ରଭୁ 15 ଦିନ ଧରି ବିରାଜମାନ କଲେ, ଆପଣ ଏଇ ଲୀଳା କରିଛନ୍ତି। ଆଉ ଆପଣ ତ ମହାପ୍ରଭୁ ସବୁବେଳ ପାଇଁ, ମହାପ୍ରଭୁ ସବୁବେଳ ପାଇଁ ଆପଣ ରତ୍ନ ସିଂହାସନରେ ବିରାଜମାନ କଲେ। କିନ୍ତୁ ବର୍ଷକୁ ଏଇ 9 ଦିନ ଆପଣ ଆସନ୍ତି। 365 ଦିନରୁ ଆପଣ 9 ଦିନ ଆସନ୍ତି, ଯାତ୍ରା କରନ୍ତି, ଆପଣ ବାହାର ଯାତ୍ରା କରନ୍ତି। ଆଉ ମା ଅପେକ୍ଷାରତ ଅଛନ୍ତି। ମଣିମା ମଣିମା, ଆଲଟ ସେବା ଆପଣଙ୍କ ପାଖରେ ଚାଲିଛି, ଚାମର ସେବା ମଧ୍ୟ ଚାଲିଛି। ଆଉ ଚାମର ଆଲଟ ସେବାରେ ଛତ୍ର ଧବଳ ଛତ୍ରରେ ଆପଣ ବିରାଜିତ ହେଉଛନ୍ତି, ଅପେକ୍ଷା କରିଛନ୍ତି। କିଏ ଅପେକ୍ଷା କରିଛନ୍ତି? ମହାପ୍ରଭୁଙ୍କର ପାଖରେ ବାଜା ମଧ୍ୟ ବାଜୁଛନ୍ତି, ବୀରବାଦ୍ୟ ମଧ୍ୟ ବାଜୁଛନ୍ତି। ସୁନ୍ଦର ଭାବରେ ଘଣ୍ଟ ଘଣ୍ଟାର ଖୋରକଳତାର ନାଦ ନାଦ ବ୍ରହ୍ମରେ ମହାପ୍ରଭୁ ବିଜେ କରୁଛନ୍ତି ସୁନ୍ଦର ରୂପରେ। କିଏ ସେ, କିଏ ଆସୁଛନ୍ତି କି? ଇଏ ମଦନ ମୋହନ ଆସୁଛନ୍ତି। ଯିଏ ଯାଆନ୍ତି ମହାପ୍ରଭୁ ଆଜି ଏକୁଟିଆ ଅଛନ୍ତି ମଦନ ମୋହନ, ସାଙ୍ଗରେ ନାହାନ୍ତି ଭୂଦେବୀ ଶ୍ରୀଦେବୀ। ଭୂଦେବୀ ଶ୍ରୀଦେବୀ କୋଉଠି ଅଛନ୍ତି ନା ଶ୍ରୀମନ୍ଦିରରେ ଅଛନ୍ତି। ଆସିଛନ୍ତି କୋଉଠି, କିଏ ଆସିଛନ୍ତି ନା ଜନ୍ମ ବେଦିକି ଯାଉଛନ୍ତି। ମହାପ୍ରଭୁ ଗୁଣ୍ଡିଚା ଘରକୁ ଯାଉଛନ୍ତି, ଆଡ଼ପ ମଣ୍ଡପକୁ ଯାଉଛନ୍ତି। ଆହା, ସୁନ୍ଦର ମୂର୍ତ୍ତି, ସୁନ୍ଦର କମନୀୟ କାନ୍ତି। ତୀର ପୟୋ ନିଧି ବୃକ୍ଷ ନିବାସಂ ହାସ୍ୟ କଟାକ୍ଷ ବଂଶୀ ନିନାଦಂ ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସಂ तं ପ୍ରଣମାମି ଚ ବାଲଗୋପାଳମ୍। ହେ ନାଥ, ଆପଣ ବାଲଗୋପାଳ ରୂପରେ ଦର୍ଶନ ଦେଇଥିଲେ ସେଇ ମହାପ୍ରଳୟରେ ମାର୍କଣ୍ଡ ଋଷିକି। ଆପଣ ମଦନ ମୋହନ ହେଇକିରି ଯାଉଛନ୍ତି ନା? ଆପଣ ପରବ୍ରହ୍ମ ହୋଇଛନ୍ତି ନା? ଆପଣ ସେଇ ନାଥ ନା? ସେଇ ବାଲ ଗୋପାଳ ନା ଆପଣ? ଆପଣ ପରବ୍ରହ୍ମ ରୂପରେ ଦର୍ଶନ ଦେବା ସହିତ ସାରେ ଜୀବ ଜଗତକୁ ଉଦ୍ଧାର କରୁଛନ୍ତି ନା? ଆଲଟ ଚାମର ଛତ୍ର ଯୋଜନରେ ମହାପ୍ରଭୁ ଘଣ୍ଟ ଘଣ୍ଟାର ନାଦ ବ୍ରହ୍ମରେ ଯାଉଛନ୍ତି ସୁନ୍ଦର ରୂପ। ଆହା, ସେବକମାନେ ମଧ୍ୟ ଆନନ୍ଦିତ ସହକାରେ ନେଉଛନ୍ତି। କାହିଁକି ନା ପରବ୍ରହ୍ମ ଆସୁଛନ୍ତି, ପରବ୍ରହ୍ମ ସଚ୍ଚିଦାନନ୍ଦ ଆସୁଛନ୍ତି। ଆଉ କ'ଣ ଆବଶ୍ୟକ ରହିଥାଏ? ଏ ପରବ୍ରହ୍ମ ହିଁ ଆସୁଛନ୍ତି ପରା ଜୀବ ଚରାଚର ଜୀବ ଜଗତକୁ ଉଦ୍ଧାର କରିବା ପାଇଁ। ମା ଗୁଣ୍ଡିଚା ମହାରାଣୀ ଅପେକ୍ଷାରତ ଅଛନ୍ତି। ଆଉ ମନରେ ଗୋଟିଏ ଭାବନା, ଯେତେବେଳେ ସେ ଗୋଟିଏ ଭାବନାକୁ ବ୍ୟକ୍ତ କରୁଛନ୍ତି ମହାରାଣୀ ଗୁଣ୍ଡିଚା, ଆଉ ମନରେ ଆଖି ପରଦା ପଡ଼ୁନାହିଁ ମହାପ୍ରଭୁଙ୍କର, ମାଙ୍କର ଆଖି ପରଦା ପଲକ ପଡ଼ୁନାହିଁ। ମହାପ୍ରଭୁଙ୍କର ତ ପଲକ ନାହିଁ, ମହାପ୍ରଭୁ ସବୁବେଳେ ସଜଳମାନ ଚକା ନୟନ। ମାଙ୍କର କିନ୍ତୁ ପଲକ ପଡ଼ୁନାହିଁ। କାରଣ କିଏ ଯାଉଛନ୍ତି? ଦେଖା ଦେଖା ଗଲାଣି ସେଇ ଗୁମୁଟ ମହାପ୍ରଭୁଙ୍କର। ମହାପ୍ରଭୁ ବଡ଼ ମହାପ୍ରଭୁ କାଳିଆ ଶାନ୍ତ ବିଜେ କରୁଛନ୍ତି ସେଇ ଗୁଣ୍ଡିଚା ଘରର। ମହାପ୍ରଭୁ ସିଂହଦ୍ୱାର ଗୁମୁଟ ଦେଇ ଯାଉଛନ୍ତି। ଆହା, ପହଞ୍ଚିଗଲେ, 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 କୃତାର୍ଥ ହେଉଛନ୍ତି ଆଉ ଆଶ୍ୱସ୍ତି ପାଉଛନ୍ତି। ମା, ଆପଣଙ୍କ ପାଖରେ ଆପଣଙ୍କ ପୁତ୍ର ଯାଉଛନ୍ତି, ଯାଉଛନ୍ତି। ହେ ଜଗତ ଜନନୀ, ଆପଣଙ୍କ ପୁତ୍ରକୁ ଆପଣ ରଖନ୍ତୁ। କାହିଁକି ଆପଣ ଏତେ ବ୍ୟାକୁଳିତ? ଏପଟେ ଦେଖୁଛନ୍ତି ଆଉ ମନ ଲାଗୁନାହିଁ କାହାରି, ଆଉ ମନ ନାହିଁ। କେମିତି ଯିବେ? ରତ୍ନ ସିଂହାସନକୁ ଛାଡ଼ିଛନ୍ତି ଆସିକି ହେଇଗଲାଣି 3 ଦିନ, 3 ଦିନ ହେଇଗଲାଣି। ଆଜି ବିରାଜମାନ କରିବେ ଜନ୍ମବେଦୀରେ। ସେ ମହାପ୍ରସାଦ କଥା ମନେ ପଡ଼ିଲାଣି ସୁନ୍ଦର ଭାବରେ। କାଲି ମାଙ୍କ ହାତରୁ ପ୍ରସାଦ ପାଇବେ। 56 ଭୋଗ କାଲି ମା ରାନ୍ଧିବେ। ମହାରାଣୀ ଗୁଣ୍ଡିଚା କାଲି 56 ଭୋଗ ରାନ୍ଧିବେ, ଭୁଞ୍ଜିବେ ମହାପ୍ରଭୁ। କାରଣ ଭୁଞ୍ଜିବା ବ୍ରହ୍ମ ଆପଣ, ଆପଣ ଅନ୍ନପିଣ୍ଡ ବ୍ରହ୍ମାଣ୍ଡ। ଆପଣଙ୍କ ବ୍ରହ୍ମାଣ୍ଡରେ 3 ଦିନ ହବ ମହାପ୍ରଭୁ ଅନ୍ନ ଆପଣ ସେବା କରିନାହାନ୍ତି, ସେଥିପାଇଁ ମା ବ୍ୟାକୁଳିତ। କାରଣ 3 ଦିନ ଧରି ଅପେକ୍ଷା ଅଛନ୍ତି। ମା ଧୀରେ ଧୀରେ ଆନନ୍ଦିତ ହେଉଛନ୍ତି, ଆପଣଙ୍କ ମନ ମଧ୍ୟ ଆନନ୍ଦିତ ହେଲାଣି। କାହିଁକି ନା ଜନ୍ମ ବେଦିକି ଯିବେ। ଆହା, ଆଲଟ ଚାମର ମହାପ୍ରଭୁଙ୍କର ସେବାରେ ଅବିରତ ଚାଲିଛି, ସୁନ୍ଦର ଭାବରେ ସମନ୍ୱୟ ଭାବରେ ଚାଲିଛନ୍ତି। କାହିଁକି ଜୀବ ଚରାଚର ଜଗତ ଆଜି ବ୍ରହ୍ମ ପରବ୍ରହ୍ମଙ୍କ ସହିତ, ଜୀବ ବ୍ରହ୍ମ ପରବ୍ରହ୍ମଙ୍କ ସହିତ ଅପୂର୍ବ ମିଳନର ସଂଯୋଗ। ହେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ସଂକେତ, ଆପଣମାନଙ୍କ ମହାପ୍ରଭୁଙ୍କର ଗୋଟେ କଥା। କାହିଁକି ନା ଆପଣମାନେ ସବୁବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦର୍ଶନ କରନ୍ତି, ରତ୍ନ ସିଂହାସନରେ ଦର୍ଶନ କରନ୍ତି। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ମହାପ୍ରଭୁଙ୍କର ସୁନ୍ଦର ଭାବର କିପରି ମହାପ୍ରଭୁଙ୍କର ପାତ୍ର ସୁନ୍ଦର ଭାବରେ ମହାପ୍ରଭୁ ନେଇକି ଆସନ୍ତି ସାଙ୍ଗରେ। ଆଉ ମହାଲକ୍ଷ୍ମୀ ଦେଖିଲା, ଏଡ଼େ ଏଡ଼େ ପାତ୍ର ତମେ କୁଆଡ଼େ ନେଇକି ଯାଉଛ? ହଁ ନା, ମୁଁ ଯାଉଛି ଟିକେ ବୁଲିବା ପାଇଁ, ମୁଁ ଟିକେ ଯାତ୍ରା କରିବା ପାଇଁ ଯାଉଛି। ମହାଲକ୍ଷ୍ମୀ ଏତେ କଥା ଜାଣିନାହାନ୍ତି। ମହାପ୍ରଭୁ ତ ଯାଆନ୍ତି। ହଉ ହଉ, ଆପଣଙ୍କ ଲୀଳାମୟ ପୁରୁଷ କିପରି ରୂପରେ ମହାପ୍ରଭୁଙ୍କର ଦର୍ପଣ ଅଷ୍ଟଧାତୁ ନିର୍ମିତ ସୁନ୍ଦର ଭାବରେ ମହାପ୍ରଭୁଙ୍କ ମୁଖ ଦର୍ପଣ, ଯେଉଁଥିରେ ପ୍ରତ୍ୟେକ ଦିନ ମହାପ୍ରଭୁ ବିମ୍ବ ସ୍ନାନ କରନ୍ତି। ସୁପରେ ସେବକମାନେ ତାଙ୍କୁ ନେଇକି ଯାଉଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରକୁ। ମହାପ୍ରଭୁଙ୍କ ସମସ୍ତ ଦ୍ରବ୍ୟ ଧୀରେ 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 ଯାଉଛନ୍ତି, ଆଉ ସେପଟେ ମା ଆନନ୍ଦିତ ହେଉଛନ୍ତି। ସେପଟେ ମହାରାଣୀ ଗୁଣ୍ଡିଚା ମା ଆନନ୍ଦିତ ହେଉଛନ୍ତି। କାହିଁକି ନା ଏଇ ଦ୍ରବ୍ୟମାନ ସବୁ ଗଲେ ମା ଜାଣନ୍ତି ଯେ ମୋ ପୁତ୍ର ଧୀରେ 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 ଆସୁଛନ୍ତି। ଏ ଦ୍ରବ୍ୟମାନ ସବୁ ଯାଇ ସୁରକ୍ଷିତ ସ୍ଥାନରେ ରହି ଯେତେବେଳେ ରହନ୍ତି, ସେତେବେଳେ ମା ଆଶ୍ୱସ୍ତି ପାଆନ୍ତି। କାହିଁକି? ମୋ ପୁତ୍ର ଆସିଲେଣି, ଆସିଲେଣି, ଏଥରକ ମୋ କାହ୍ନା ଆସିଯିବ, ଏଥରକ ମୋ ଧନ ଆସିଯିବ, ମୋ ନାଥ ଆସିଯିବ, ମୋ ଜଗନ୍ନାଥ ଆସିଯିବ। ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ଇଏ ମହାପ୍ରଭୁଙ୍କର ସୁନ୍ଦର ମହାପ୍ରଭୁଙ୍କର ପାତ୍ର, ଇଏ ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ। ସୁନ୍ଦର ଭାବରେ ସେବକମାନେ ନେଇକି ଯାଉଛନ୍ତି ବୋହିକିରି କାନ୍ଧରେ, ପୁଣି ମୁଣ୍ଡେଇକିରି ନେଇକି ଯାଉନାହାନ୍ତି, କାନ୍ଧରେ ବୋହି ବୋହି ନେଇ ଯାଉଛନ୍ତି। ଇଏ ମହାପ୍ରଭୁଙ୍କର ସୁନ୍ଦର ଇଏ ମହାପ୍ରଭୁଙ୍କର ଦୃଶ୍ୟ ଦେଖୁଛନ୍ତି ସୁନ୍ଦର ଭାବରେ। ଇଏ ମହାପ୍ରଭୁଙ୍କ ଲୀଳା କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳେ। ଦେଖୁଛନ୍ତି ତ ମହାପ୍ରଭୁ କିପରି ଭାବରେ ଇଏ ଖେଳ ଚାଲିଛି ମହାପ୍ରଭୁଙ୍କ ପାଖରେ। କାହିଁକି ଏ ନଟଖଟିଆ ଖେଳିଆ ଠାକୁର ଇଏ ସବୁବେଳେ କିଛି ନା କିଛି ଖେଳ ରଚନା କରନ୍ତି। ସେଥିପାଇଁ ତ ତାଙ୍କ ନାଁ ଅଦ୍ଭୁତ ଚିନ୍ତାମଣି ନାରାୟଣ। ସବୁବେଳେ ଚିନ୍ତା କରୁଥାନ୍ତି, ଆଜି ଜଗତରେ କ'ଣ ହେଲା, କୋଉଠି ଆତଜାତ ହେଉଛି। ଆତଜାତ ବ୍ରହ୍ମ ନାଦ ବ୍ରହ୍ମ ହେଉଛନ୍ତି କାମ୍ବିଲ୍ୟବାସିନୀ ଜଗଦମ୍ବିକାଙ୍କୁ ଦର୍ଶନ କରୁଛନ୍ତି। ସୁନ୍ଦର ଭାବ ସମନ୍ୱୟର ପ୍ରତୀକ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ସ୍ୱରୂପରେ ଆମେ ଦର୍ଶନ କରୁଛନ୍ତି ଜଗଦମ୍ବିକାକୁ। କାହିଁକି ମାଙ୍କ ମନ ମଧ୍ୟ ବ୍ୟାକୁଳିତ। କାହିଁକି ବ୍ୟାକୁଳିତ ମା? ଆପଣ ମାଙ୍କ ପାଖକୁ ଯିବେ କି? ସୁନ୍ଦର ଭାବରେ ମହାପ୍ରଭୁଙ୍କର ସୁନ୍ଦର ପନ୍ତି, ଆଉ ଏପଟେ ମହାପ୍ରଭୁଙ୍କ ପାଇଁ ରାସ୍ତା ପରିଷ୍କାର। ମହାପ୍ରଭୁ ଯିବେ, ବିରାଜମାନ କରିବେ। ବଡ଼ବାଡ଼ ଶାନ୍ତ ଦର୍ଶନ କରୁଛନ୍ତି ଆପଣ ବଡ଼ବାଡ଼ ଶାନ୍ତଙ୍କୁ ସୁନ୍ଦର ଭାବରେ। କାହିଁକି ବଳିଆର ଭୁଜ, ଆହା ସୁନ୍ଦର ମୁଖ ମଣିମା, ମଣିମା ଆପଣ ବିରାଜମାନ କରିବେ। ମା ପ୍ରତୀକ୍ଷା କଲେଣି, ସେଥିପାଇଁ ଆପଣ ଆଗୁଆ ମଦନ ମୋହନଙ୍କୁ ପଠେଇଦେଲେ, ତାପରେ ଆପଣ ଯିବେ। ଆହା, ଆପଣଙ୍କ ଭାବ ଅବର୍ଣ୍ଣନୀୟ, ଆପଣଙ୍କ ଲୀଳାମୃତ ଅବର୍ଣ୍ଣନୀୟ। ବର୍ଣ୍ଣନା କରନ୍ତି ନାହିଁ ଯାହାକୁ ବ୍ରହ୍ମା ଆଉ ଶଙ୍କର, ଯାହାଙ୍କ ମାୟାକୁ ଦେବଲୋକ ପାଆନ୍ତି ନାହିଁ। ଆପଣ ତ ପରମବ୍ରହ୍ମ ନା, ଯାହାଙ୍କ ମାୟାକୁ ଦେବତା ମଧ୍ୟ ପାଆନ୍ତି ନାହିଁ। ହେ ମଣିମା, ଇଏ ଅଧମ ଆପଣଙ୍କ ମାୟାକୁ କ'ଣ ବା ଜାଣିବ? ଇଏ ଅଧମ କିଛି ଜାଣେ ନାହିଁ ମଣିମା, ଶବ୍ଦ ବ୍ରହ୍ମ ନାହିଁ ମୋ ପାଖରେ ଆପଣଙ୍କୁ ବର୍ଣ୍ଣିବା ପାଇଁ। ହେ ମହାପ୍ରଭୁ, ଆପଣ ନିଜକୁ ନିଜେ ବର୍ଣ୍ଣନା କରନ୍ତି। ଇଏ ଅଧମ ଆପଣଙ୍କ ପାଖରେ କିଛି ନୁହଁ ମଣିମା। ଆପଣ ଇଏ ଅଧମ ସବୁବେଳେ ଦାସାନୁଦାସ ମହାପ୍ରଭୁ, କିଛି ଜାଣେ ନାହିଁ ମହାପ୍ରଭୁ। ସେଥିପାଇଁ ତ ଆପଣ ସବୁବେଳେ ଭକ୍ତମାନଙ୍କ ସହିତ ରହିଥାନ୍ତି। ସୁନ୍ଦର ଦର୍ଶନ କରୁଛନ୍ତି। କାହାଙ୍କୁ ଦର୍ଶନ କରୁଛନ୍ତି? ବଡ଼ବାଡ଼ ଶାନ୍ତ ବଳିଆର ଭୁଜଙ୍କୁ ଦର୍ଶନ କରୁଛନ୍ତି। ଆଜି ମହାପ୍ରଭୁଙ୍କ ମୁଖ ଜାଜୁଲ୍ୟମାନ ହେଉଛନ୍ତି, ମନ୍ଦ ମନ୍ଦ ହସୁଛନ୍ତି। କାହିଁକି ଆଜି ବଡ଼ବାଡ଼ ଶାନ୍ତ ଅଦ୍ଭୁତ ଭାବରେ ହସୁଛନ୍ତି? ଇ କାହିଁକି ହସୁଛନ୍ତି ମହାପ୍ରଭୁ? ଆହା, ଅପୂର୍ବ ହସ। ମହାପ୍ରଭୁକୁ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଯେ ମହାପ୍ରଭୁଙ୍କର ଆଜି ହସ ନିଆରା ହସଟେ ଆସୁଛି। ଦୀର୍ଘ ବର୍ଷ ପରେ ମହାପ୍ରଭୁ ଆଜି ଅପୂର୍ବ ଭାବରେ ହସୁଛନ୍ତି। ନିଶ୍ଚିନ୍ତ ଭାବରେ ଆପଣମାନେ ଅବଲୋକନ କରନ୍ତୁ, ଅନୁଭବ କରନ୍ତୁ। ଆଉ ଧୀରେ ଧୀରେ ମହାପ୍ରଭୁଙ୍କ ରଥରୁ ଗୁପ୍ତ ଜିନିଷ ସବୁ ଯାଉଛି। କାହିଁକି ମହାପ୍ରଭୁଙ୍କ ତାଲା ପକେଇ ଆଣିଛନ୍ତି। ଭାରି ଚାଲାକ ଠାକୁର ଇଏ ଭାରି ଚାଲାକ ଠାକୁର। ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ବାହାରକୁ ଆସିଛନ୍ତି, କାଳେ ଚୋରି ଚାରି କ'ଣ ହବ, ସେଥିପାଇଁ ତାଲା ପକେଇ ତାଲା ଚାବି ରଖିଛନ୍ତି ପାଖରେ। ଇଏ ମହାପ୍ରଭୁଙ୍କର ଅଦ୍ଭୁତ ଲୀଳାମୟ କ୍ଷେତ୍ର, ଲୀଳା କରୁଛନ୍ତି ମହାପ୍ରଭୁ। ସେଥିପାଇଁ ଦର୍ଶକ ବନ୍ଧୁ, ମହାପ୍ରଭୁ ଭକ୍ତ ମାନବୀୟ ଲୀଳା କରୁଛନ୍ତି ବୋଲି ମାନବମାନଙ୍କୁ ଭଲ ସଂକେତ ଦିଅନ୍ତି। କ'ଣ ସଂକେତ ଦିଅନ୍ତି ନା, ଜବତରେ ଜିନିଷ ବାହାରକୁ ଯାତ୍ରା କଲେ ଜବତ ଜିନିଷ ନିଜ ଜିନିଷ ନିଜ ଜବତରେ ରଖିବ, ଯତ୍ନରେ ରଖିବ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ଚାରମାଳ ଦ୍ରବ୍ୟ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅବର୍ଣ୍ଣନୀୟ ନୀତି। କାହିଁକି ମହାପ୍ରଭୁ ହେଉଛନ୍ତି ବର୍ଣ୍ଣନାବିହୀନ ଅବର୍ଣ୍ଣନୀୟ ପୁରୁଷ, ତାଙ୍କର କୌଣସି ବର୍ଣ୍ଣନା ନାହିଁ। ବର୍ଣ୍ଣନା କରିବା ପାଇଁ କାହାର ମଧ୍ୟ ସଖ୍ୟ ନାହିଁ, ନା ବ୍ରହ୍ମାଙ୍କର ସଖ୍ୟ ଅଛି ନା ଦେବତାଙ୍କର ସଖ୍ୟ ଅଛି। ଗୁପ୍ତ ରୂପରେ ମହାପ୍ରଭୁଙ୍କର ସେ ଦ୍ରବ୍ୟ ସବୁ ମାନ ଯାଉଛି, ଟ୍ରଙ୍କରେ ସବୁ ମହାପ୍ରଭୁଙ୍କର ଦ୍ରବ୍ୟମାନ ଅଛି, ଗୁପ୍ତ ଜିନିଷ ସବୁ ମହାପ୍ରଭୁଙ୍କର। ତାଙ୍କ କଥା ପ୍ରତ୍ୟେକ ମୁହୂର୍ତ୍ତରେ ଗୁପ୍ତ, କାରଣ ସେ ଗୁପ୍ତ ବ୍ରହ୍ମ, ନାଦ ବ୍ରହ୍ମ, ନାଦ ସିନ୍ଧୁ ସିଏ। ତାଙ୍କ କଥା ଅବର୍ଣ୍ଣନୀୟ, ତାଙ୍କ ଦ୍ରବ୍ୟ ମଧ୍ୟ ଅବର୍ଣ୍ଣନୀୟ, ବର୍ଣ୍ଣନାବିହୀନ ବାହାରେ ସିଏ, ଯାହାଙ୍କ ବ୍ରହ୍ମା ଶଙ୍କର ମଧ୍ୟ ବର୍ଣ୍ଣନା କରିପାରନ୍ତି ନାହିଁ। ସେଇ ପରମବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛେ। ସୁନ୍ଦର ଭାବ, ଆହା କ'ଣ ରୂପରେ ଯାଉଛି ମହାପ୍ରଭୁ, ସୁନ୍ଦର କଥା ଆପଣଙ୍କର। ଏପଟେ ବଡ଼ବାଡ଼ ଶାନ୍ତ ନେଇ ବସିଛନ୍ତି, କେତେବେଳେ ମହାପ୍ରଭୁ ଯିବେ। ଆହା, ଆପଣ ଆଗୁଆ ମଦନ ମୋହନ ରାମକୃଷ୍ଣଙ୍କୁ ପଠେଇଦେଲେ, ତାପରେ ଆପଣ ଯିବେ ନିଶ୍ଚିନ୍ତ ରୂପରେ। କାହିଁକି ମା ପ୍ରତୀକ୍ଷା କରିକି ଅଛନ୍ତି ଏତେ ବର୍ଷ ପରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ସୁନ୍ଦର କୀର୍ତ୍ତି ରୂପରେ ଯୋଗମାୟା ପ୍ରତିଷ୍ଠିତ। ପ୍ରଥମେ ରାମକୃଷ୍ଣ ଗଲେ। ମଦନ ମୋହନ ଗଲେ, ଆପରେ କିଏ ସେ ଯିବେ? ଇଏ ମହାପ୍ରଭୁଙ୍କର ସଂକେତ। ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବ ଦେଖୁଛନ୍ତି, ଆପଣମାନେ ଘରେ ବସିକି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଆପଣମାନେ କୁହନ୍ତୁ, ମହାପ୍ରଭୁଙ୍କ ପାଖକୁ ସୁନ୍ଦର ରୂପରେ ଗୁଣ୍ଡିଚା ମହାରାଣୀଙ୍କ ମନ୍ଦିର ନିକଟକୁ ମଦନ ମୋହନ ଗଲେ, ରାମକୃଷ୍ଣ ଗଲେ, ଏହାପରେ କିଏ ସେ ଯିବେ? ଜଗନ୍ନାଥ ମହାପ୍ରଭୁ ଯିବେ କି ବଳଭଦ୍ର ମହାପ୍ରଭୁ ଯିବେ କି ସୁଭଦ୍ରା ମା ଯିବେ କି ସୁଦର୍ଶନ ମହାପ୍ରଭୁ ଯିବେ? ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅବର୍ଣ୍ଣନୀୟ ଲୀଳା ଦର୍ଶନ କରିବା, ଆମେ ଶ୍ରବଣ କରିବା ମହାପ୍ରଭୁଙ୍କ କ୍ଷେତ୍ରରେ। ଆସନ୍ତୁ, ଏ ମହାପ୍ରଭୁଙ୍କର ସମୟର ସଂକେତରେ ଏ ଅଧମ ବାଣୀକି ମୌନ ଧାରଣ କରିକି ମୁଁ ବଡ଼ ଭାଇନା, ପ୍ରିୟ ଭାଇନା, ଅଦ୍ଭୁତ ଭାବରେ ସୁନ୍ଦର ବର୍ଣ୍ଣନା କରିବା ଆପଣ ମହାପ୍ରଭୁଙ୍କ ଲୀଳାମୃତକୁ। ମହାପ୍ରଭୁଙ୍କର ସୁବ୍ରତ ଭାଇନା ଆମର ପାଖରେ ଉପସ୍ଥିତ ଅଛନ୍ତି, ମୁଖାର ବିନ୍ଦୁରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।